प्रपन्ना पारिजाताय तोत्रवेत्रैकपाणये ज्ञानमुद्राय कृष्णाय गीतामृत दुहे नमः सर्वोपनिषद गावो दुग्धावो बाणनन्दनः पार्थो वत्सः सुदीर्घकृता दुग्धं गीतामृतं महत् वसुदेवसुतं देवं वंशचारुरमर्दनं देवकी परमानन्दं कृष्णं वन्दे जगद्गुरुम् ॐ पाराशर्यवचः सरोजममलम् गीतार्थबन्धूत्कटम् नानाख्यानकीशर हरिकथा सम्बोधना बोधितम् लोके सज्जन सत्पदैरहरः वेदीयमानम् मुदा भूयात् भारत पङ्कजम् कलिमल प्रध्वंसि नः श्रेयसे तुलसी काननं यत्र यत्र पदमवनानि च पुराणकथनं यत्र तत्र सन्निहितो हरिः सर्वश्रुता वैष्णवे करि नमस्कार सबे पादधूलि देह मस्तके अमार बोलिए श्री गुरु प्रेमानंद निताय गौरु हरि बोल निताय गौरु हरि बोल निताय नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् मूकं करोति वाचालं पङ्गुं लङ्घयति गिरिं यत्कृपात्महं वन्दे परमानन्दमाधव श्रीमद्भगवद्गीता प्रथमाध्यायः अष्टममन्त्रः भवान् भीष्मश्च कर्णश्च कृपश्च समितिञ्जयः अश्वस्थामादिकर्णश्च
ಸೌಮದತ್ತೇರ್ಜಯದ್ರಥ ಅನ್ಯೇ ಚ ಬಹವಃ ಸುರಾಃ ಮದರಥೇ ತ್ಯಕ್ತಜೀವಿತಃ ನಾನಾ ಶಸ್ತ್ರ ಪ್ರಹಾರಣಃ ಸರ್ವಯುದ್ಧ ವಿಶಾರದಃ ಮಹಾಭಾರತ ಯುದ್ಧರ ಪ್ರಾಕ್ಕಾಲ. ಬಳಿಯಸಿ ಭಗವತಿ ಇಚ್ಛಾ, ವಿಶ್ವರ ಛೋಟ ಬಡ ಸಮಸ್ತ ಕರ್ಮಗುಡಿವು ಸಮಯ ಸ್ವರೂತರೆ ಕಾಳ ಸ್ವರೂತರೆ ಪ್ರವಾಹ ಕರಿದೆ. ಉದ್ದೇಶ ಅಂತಿಮ ಪರಿಣತಿ ಭಗವತ್ ಪ್ರಾಪ್ತಿ ಪ್ರತ್ಯೇಕ ಪದಾರ್ಥರ ಈ ಪರಿಘಟನರೆ ಕುರುಕ್ಷೇತ್ರರೆ ಸಮವೇತ ಜುಜುತ್ಸವ ಕೌರವಗಣ ಪಾಂಡವಗಣ ಯಾರ ಸಂಖ್ಯಾಯನ ಕಲೆ ಕುರು ರಾಜಾ ದುರ್ಯೋಧನ ಗುರುದೇವ ದ್ರೋಣಾಚಾರ್ಯ ಸಮ್ಮುಖರೆ ಭೀಮಾರ್ಜುನ ಸಮಾಜುತಿ ಜುಜುಧಾನ ವಿರಾಟಶ್ಚ ಇತ್ಯಾದಿ ವಾಕ್ಯಮಾನಕರೆ ಕಾಳೆ ಗುರುದೇವಕ ಅಂತರರೆ ಎ ಭಾವನಾ ಜಾತ ಹೋಇಪಾರೆ ದುರ್ಯೋಧನ ಭಯಭೀತ ಸಂಧಿರ ಪ್ರಸ್ತಾವ ಥೋಇಪಾರಂತೆ. ತಾ ಪೂರ್ವರು ಆಮೆ ଆମର ଅନ୍ତଃକରଣର ଭାବକୁ ଗୋପନ ରଖିବା ରାଜନୈତିକ ଚତୁରତା ୟା ଚିନ୍ତା କରି ଦୁର୍ଯ୍ୟୋଧନ ଚଟକରି ଆରମ୍ଭ କଲେ, ଆଚାର୍ଯ୍ୟ ଦେବ ଆମ ସୈନ୍ୟ ବାହିନୀ କ'ଣ କିଛି ଦୁର୍ବଳ କି? ଏମାନେ ବି ଦୁର୍ବଳ ନୁହନ୍ତି, ତଥାପି ଆପଣ ଜାଣିଥିଲେ ମଧ୍ୟ ଉତ୍ତମ ରୂପେ ଜାଣିବା ପାଇଁ ଆପଣଙ୍କ ଗୋଚରୀଭୂତ କରିବା ପାଇଁ କଥାଟି କହୁଛି. ନାୟକାମ ସନ୍ଦେଶ୍ୟ ଏମାନେ ଆପଣ ତ ନିଜେ ଅଛନ୍ତି ଗୁରୁଦେବ ଭଗବାନ, ବିଶ୍ୱ ଅଛନ୍ତି, କର୍ଣ୍ଣ ଅଛନ୍ତି, ଯୁଦ୍ଧ ଜୟୀ କୃପା ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି. ଆପଣଙ୍କ ମହାପରାକ୍ରମୀ ସକଳ ଅସ୍ତ୍ରଶାସ୍ତ୍ର ନିପୁଣ ପୁତ୍ର ମୋର ମିତ୍ର ଅଶ୍ୱତ୍ଥାମା ଅଛନ୍ତି, ମୋର ଛୋଟ ଭାଇ କନିଷ୍ଠ ଭ୍ରାତା ମହାଧନୁର୍ଦ୍ଧର ଅର୍ଜୁନଙ୍କ ସମକକ୍ଷ ବିକର୍ଣ୍ଣ ଅଛନ୍ତି, ଆଉ ନିରନ୍ତର ମୋର ପ୍ରିୟ କର୍ମକର୍ତ୍ତା ଓ ଆମ୍ଭମାନଙ୍କର ମିତ୍ର ଭୂରିଶ୍ରବା ଅଛନ୍ତି, ଯିଏ ଅଦ୍ଭୁତ ଶକ୍ତି ସମ୍ପନ୍ନ, ଆଉ ଆମ ଶହେ ଭାଇଙ୍କ ଭିତରେ ଶହେ ଏକ ଭାଇ ଭଳିଆ ଅତ୍ୟନ୍ତ ଆପଣାର ସମସ୍ତଙ୍କର ପ୍ରିୟ ପାତ୍ର ଏକମାତ୍ର ଯା ମାତା ମୁଁ ପିତାଙ୍କର ଜୟଦ୍ରଥ ମଧ୍ୟ ଅଛନ୍ତି, ଯିଏ ନିଜ କର୍ମ ମାଧ୍ୟମରେ ପାଣ୍ଡବମାନଙ୍କ ପ୍ରତି ଥିବା ତାହାଙ୍କର ଅନ୍ତଃକରଣର ଅସୂୟା ପ୍ରକାଶ କରିସାରିଛନ୍ତି ପୂର୍ବରୁ, ସେ ଆମର ଅତ୍ୟନ୍ତ ଆପଣାର ଅତ୍ୟନ୍ତ ହିତାକାଂକ୍ଷୀ ଓ ଏକାନ୍ତ ଭାବରେ ଆମର ବିଜୟ ଚାହାନ୍ତି. ଆଠ ଜଣଙ୍କର ନାମ ଉଲ୍ଲେଖ କଲେ, ଏଠି ପାଣ୍ଡବମାନଙ୍କ ବାହିନୀର ଅଠର ଜଣଙ୍କର ନାମ
ଉଲ୍ଲେଖ କରିବା ସ୍ଥଳେ ଦୁର୍ଯ୍ୟୋଧନ ନିଜ ବାହିନୀର ମାତ୍ର 8 ଜଣଙ୍କର ନାମ ହିଁ ଉଲ୍ଲେଖ କରୁଛନ୍ତି। ବୋଧ ହୁଏ ଆଉ ସେମିତି ଶକ୍ତିଶାଳୀ ଧ୍ୱଜା ଆକାଶରେ କାର ଉଡ଼ିଲା ଭଳିଆ ଦେଖୁନାହାନ୍ତି ଦୁର୍ଯ୍ୟୋଧନ। ଯୁଦ୍ଧଭୂମିର ଧ୍ୱଜାକୁ ଧରି ସେ ଚିହ୍ନୁଛନ୍ତି। ଯଦିବା ଅଛନ୍ତି ଅନ୍ୟାନ୍ୟ ମାନେ ଶକ୍ତିଶାଳୀ, ବୋଧ ହୁଏ ଏଇ 8 ଜଣଙ୍କର ସମକକ୍ଷ ସମାନ ସ୍କନ୍ଦ ଯୋଦ୍ଧା ଆଉ କେହି ନାହାନ୍ତି। ତେଣୁ କହୁଛନ୍ତି ଗୁରୁଦେବଙ୍କୁ, ଅନ୍ୟ ଚ ବହବହ ସୁରାଃ ମଦର୍ଥେ ତ୍ୟକ୍ତ ଜୀବିତଃ ନାନା ଶସ୍ତ୍ର ପ୍ରହାରଣାଃ ସର୍ବେ ଯୁଦ୍ଧ ବିଶାରଦଃ। ଅନ୍ୟ ଚ ବହବହ ସୁରା ମଦର୍ଥେ ତ୍ୟକ୍ତ ଜୀବିତା। ଗୁରୁଦେବ, ଏ 8 ଜଣ ତ ମହାବଳିଷ୍ଠ ଶକ୍ତି ଆମର ଅଛନ୍ତି, ଏମାନଙ୍କୁ ପରାଜୟ କରିବା ପାଣ୍ଡବମାନଙ୍କ ପାଇଁ ସମ୍ଭବ ନୁହେଁ। ଏମାନଙ୍କ ବ୍ୟତୀତ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅତ୍ୟନ୍ତ ସୁରବୀର। ସୁର ଶବ୍ଦର ଅର୍ଥ ବୀରତ୍ୱ ସମ୍ପନ୍ନ। ସୁର ଅନ୍ୟ ଚ ବହବହ ସୁରା ବହୁତ, ଅନ୍ୟ ଆହୁରି ବହୁତ ବୀର ସୁର ଆମ ସପକ୍ଷରେ ଅଛନ୍ତି। ଏମାନେ କେବଳ ଆମ ସପକ୍ଷରେ ନାହାନ୍ତି, ଆମ ଅନୁରୋଧକୁ ରକ୍ଷା କରି ଆସିଛନ୍ତି ସେପଟେ ନୁହନ୍ତି, ଏମାନେ ଏଠି ସମବେତ ହୋଇଛନ୍ତି ମଦର୍ଥେ ତ୍ୟକ୍ତ ଜୀବିତା। ଏମାନେ ଏଭଳିଆ ଭୀଷଣ ଯୁଦ୍ଧ କରିବେ, ସେମାନଙ୍କର ନିଜ ଜୀବନ ରକ୍ଷା ପାଇଁ ମଧ୍ୟ ଟିକେ ଚିନ୍ତା ନାହିଁ, ସୂଚନା ନାହିଁ। ସେମାନଙ୍କର ଜୀବନ ବିନିମୟରେ ସେମାନେ ମୋର ବିଜୟ ଚାହାନ୍ତି, ଆମ ପକ୍ଷ ଦୁର୍ବଳ ନୁହେଁ ଗୁରୁଦେବ, ଆମର ପକ୍ଷ ଦୁର୍ବଳ ନୁହେଁ। ଯେଉଁ ବଡ଼ ବଡ଼ ଯୋଦ୍ଧାମାନେ ଅନ୍ୟାନ୍ୟ ସମସ୍ତେ ଆମ ସପକ୍ଷରେ ଅଛନ୍ତି, ଏମାନେ ନିଜର ଜୀବନ ବିନିମୟରେ ମୋର ବିଜୟ ଚାହାନ୍ତି, ଏଭଳିଆ ବ୍ୟକ୍ତି ଏମାନେ ଯୁଦ୍ଧ ସମୟରେ ନିଜର ଆତ୍ମରକ୍ଷା ପାଇଁ ସେମାନେ କିଞ୍ଚିତ ମାତ୍ର ଚେଷ୍ଟା କରିବେନି। ଶତ୍ରୁକୁ ନିପାତ କରିବା ବ୍ୟତିରେକ ଆତ୍ମରକ୍ଷାର ବାସନା ସେମାନଙ୍କ ଭିତରେ କିଛି ହିଁ ନାହିଁ। ମଦର୍ଥେ ତ୍ୟକ୍ତ ଜୀବିତା, ଜୀବିତା ବହୁବଚନ, ଜୀବନ ତ୍ୟକ୍ତ ଜୀବନ ପ୍ରାଣକୁ ମୂର୍ଚ୍ଛି ସେମାନେ ଯୁଦ୍ଧ କରିବେ। ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା। ଏ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଏମାନେ ତ କେବଳ ଅସ୍ତ୍ର ନୁହନ୍ତି ନୁହେଁ, ଶସ୍ତ୍ର ବିଦ୍ୟାରେ ମଧ୍ୟ ଏମାନେ ଅତ୍ୟନ୍ତ ଧୂରୀନ। ନାନା ଶସ୍ତ୍ର ପ୍ରହାରଣା, ପ୍ରହାର ପ୍ରାୟଶଃ ନିକ୍ଷେପ ଆଉ ପ୍ରହାର, ଅସ୍ତ୍ର ଆଉ ଶସ୍ତ୍ର, ଯାହା ଦୂରକୁ ନିକ୍ଷେପ କରାଯାଏ ତାହା ଅସ୍ତ୍ର ନାହିଁ କି, ଏବଂ ଯାହା ହାତରେ ଧରି ପ୍ରହାର କରାଯାଏ ଖଡ଼ଗ ଗଦା ତୁମର ପଟିଶ ଭିନ୍ଦି ପାଳ ଆଉ ବର୍ଷା ବଲ୍ଲମ କୁନ୍ତ ଇତ୍ୟାଦି ଯାହାକୁ ହାତରେ ଧରି ପ୍ରହାର କରାଯାଏ ଏହାକୁ କୁହାଯାଏ ଶସ୍ତ୍ର, ହାତରେ ଧରି ଯାହାକୁ ପ୍ରହାର କରାଯାଏ। ତେଣୁ ପ୍ରହାର ଶବ୍ଦଟି ଲଗେଇଛନ୍ତି ଶସ୍ତ୍ର ପାଖରେ ବ୍ୟାସଦେବ, ତ ସେମାନଙ୍କର ବାଣୀ ତ ଆପ୍ତ ବାଣୀ, ସେ ଆପେ ବାହାରି ପଡ଼ିବ। ନାନା ଶସ୍ତ୍ର ପ୍ରହାରଣ, ଏମାନେ ନାନା ଶସ୍ତ୍ର ପ୍ରହାର କରିବାରେ ସମ୍ପୂର୍ଣ୍ଣ ଧୁରନ୍ଧର। ଆଉ ସର୍ବେ ଯୁଦ୍ଧ ବିଶାରଦଃ,
ଯୁଦ୍ଧ ଏକ ବିଶେଷ ବିଦ୍ୟା, ସମସ୍ତଙ୍କ ଦ୍ୱାରା ହୁଏ ନା, ଉତ୍ତମ ରୂପେ ଶିକ୍ଷା ନ କରିଥିଲେ ଯୁଦ୍ଧ ହୁଏ ନା। ଏ ସଂସ୍କୃତି ଆମର ଆର୍ଯ୍ୟବର୍ତ୍ତରୁ ଲୋପ ପାଇଲାଣି। ଗାଁ ଗାଁ, ଘରେ ଘରେ, ସର୍ବତ୍ର ସାମାନ୍ୟ ଯୁଦ୍ଧ ବିଦ୍ୟାର ଅଭ୍ୟାସ ଆର୍ଯ୍ୟଭୂମିରେ ଥିଲା, ଆଗେ ଥିଲା। ଗାଁ ଗାଁରେ ପାଇକ ଆଖଡ଼ା ଥିଲା, ଠେଙ୍ଗା ଖେଳ ଥିଲା, ଅଗ୍ନିହୁଳା ବୁଲେଇବା ଥିଲା ଏବଂ ଖଣ୍ଡା ବୁଲେଇବା ଥିଲା, କୁସ୍ତି କସରତ ପ୍ରଭୃତି ମଲ୍ଲ ବିଦ୍ୟା ମଧ୍ୟ ଗାଁ ଗାଁରେ ଥିଲା, ତମୁଦ୍ଗର ପ୍ରଭୃତି ଫିଙ୍ଗିବା ଆଉ ପ୍ରହାର କରିବା ଆଉ ତାକୁ ମୁଦଗର ଘୁରେଇବା ଇତ୍ୟାଦି ବହୁ ଶିକ୍ଷା ଆଗେ ଥିଲା। କାଳକ୍ରମେ ଆମର ସଭ୍ୟତା ଓ ଶିକ୍ଷାର ଉଦ୍ଦେଶ୍ୟ ଅଲଗା ହେଇଯିବାରୁ ସେ ଯେଉଁ ଶିକ୍ଷା ଗୁଡ଼ିକ ଲୋପ ପାଇଯାଇଛି। ଏଇ କେତେକ ସ୍ଥାନ ଯେଉଁଠି ପ୍ରାଚୀନ ସଂସ୍କୃତିକୁ ଉତ୍ତମ ରୂପେ ରକ୍ଷା କରାଯାଏ, ଶ୍ରୀକ୍ଷେତ୍ର ପୁରୀ ଭଳିଆ, ତାହା ସଂସ୍କୃତି ଆକାରରେ ରହିଛି ଆଉ କର୍ମ ଆକାରରେ ନାହିଁ। ଏ ଜେଗା ଘର ଗଣ୍ଡିଏ ଯଦି ଏଠି ନଥାନ୍ତା ତାହେଲେ ତା ବି ଲୋପ ପାଇଯାନ୍ତାନି। ଜେଗା ଘର ଗୁଡିକ ପ୍ରାଚୀନ ସଂସ୍କୃତିକୁ ରକ୍ଷା କରିବା ପାଇଁ କାହିଁକି ଏସବୁ ଗାଁ ଗାଁରେ ରାଜାମାନଙ୍କର ଉଦ୍ଦେଶ୍ୟରେ ଶିକ୍ଷା ଦିଆଯାଉଥିଲା, ଆବଶ୍ୟକ ପଡ଼ିଲେ ମଝି ମଝିରେ ଗ୍ରାମମାନଙ୍କରେ ଦସ୍ୟୁମାନଙ୍କର ବହୁତ ଉତ୍ପାତ ହଉଥିଲା। ଆଜିକାଲି ନୂଆ ନୁହେଁ, ପୂର୍ବ କାଳରୁ ହିଁ ଦସ୍ୟୁମାନଙ୍କର ରହିଛି। ତାପରେ ମରହଟ୍ଟା ପ୍ରଭୃତିଙ୍କର ଆକ୍ରମଣ ବ୍ୟାପିଗଲା, ଗାଁ ଗଣ୍ଡା ମାନଙ୍କରେ ସେମାନେ ଆକ୍ରମଣ କରି ରାତି ଅଧରେ ଧନ ସମ୍ପତ୍ତି ଲୁଟ୍ କରିବାଠୁ ଆରମ୍ଭ କରି ମରହଟ୍ଟା ମାନଙ୍କର ଯେ କେବଳ ରାଜ୍ୟ ଆକ୍ରମଣ ଥିଲା, ରାଜଧାନୀ ଉପରେ ଆକ୍ରମଣ କରୁଥିଲେ ତା ନୁହଁ, ଲୁଣ୍ଠନ କରୁଥିଲେ ଗାଁ ମାନଙ୍କରେ ବୁଲି ରାତି ଅଧରେ ଚତୁର୍ଦିଗରେ ଅଗ୍ନି ସଂଯୋଗ କରିଦେଇ ଲୋକେ ବ୍ୟତିବ୍ୟସ୍ତ ଥିବା ଅବସ୍ଥାରେ ହତ୍ୟା ପ୍ରଭୃତି କରି ଧନ ସମ୍ପଦ ଲୁଟି ନଉଥିଲେ ବହୁତ ଜାଗାରେ। ଏ ତ ଅଳ୍ପ ଦିନ କାଳ ପୂର୍ବେ ଏସବୁ ଘଟଣା ଘଟୁଥିଲା, ଏବେ ମଧ୍ୟ ମରହଟ୍ଟା ଭୟ ରହିଛି। ଆମେ ବଲାଙ୍ଗୀର, ସମ୍ବଲପୁର ଓ ଝାଡ଼ଖଣ୍ଡର କିଛି ଅଂଶ, ଏ ସମସ୍ତ ଅଞ୍ଚଳରେ ଏବେ ବି ଦେଖିବା ତ ରମଣୀଗଣ ସ୍ତ୍ରୀ ଲୋକମାନେ ହାତରେ ଯେଉଁ ଅଳଙ୍କାର ପିନ୍ଧିଥାନ୍ତି ତାହା ମଧ୍ୟ ଏକ ଭୟଙ୍କର ଅସ୍ତ୍ର, ବନ୍ଦାରିଆ ଗୁଞ୍ଜରିଆ ତା ନା, ଖୁବ ଓଜନ, କଂସାରେ ତିଆରି, ସେ କଚଟି ଠାରୁ କୋହଣୀ ପର୍ଯ୍ୟନ୍ତ ଥିବ, ତା ଦେହରେ ସବୁ ବଡ଼ ବଡ଼ କଣ୍ଟା ବାହାରିକି ରହିଥିବ, 1.5 ଇଞ୍ଚ 3 ଇଞ୍ଚ ଲମ୍ବାର କଣ୍ଟା ଚାରିଆଡ଼କୁ ବାହାରିକି ରହିଥିବ, ଅଳଙ୍କାର ରୂପେ ଭାରି ଓଜନ, ସେ ଅଧ କିଲେ ଚେନି ପାରିଲେ ସେ ପିଲାଦିନଠୁ ପିନ୍ଧିକିରି ତାଙ୍କର ଅଭ୍ୟାସ କରିଥାନ୍ତି। କାହିଁକି ନା ଏ ଦସ୍ୟୁମାନଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ, ଏହା ହିଁ ଉଦ୍ଦେଶ୍ୟ ଥିଲା ଏସବୁ ଅଳଙ୍କାର ଗୁଡ଼ିକ। ଆଜିକାଲି ଆଉ ତାକୁ କେହି ପିନ୍ଧୁ ନାହାନ୍ତି, କିନ୍ତୁ କିଛି କିଛି କେତେକ ଲୋକଙ୍କ ଘରେ ଅଛି। ତେବେ କେତେ କାଳ ପୂର୍ବେ ତାର ବହୁଳ ବ୍ୟବହାର ଥିଲା ସମ୍ବଲପୁର ବଲାଙ୍ଗୀର ସେ ଅଞ୍ଚଳରେ, ଘରେ ଘରେ ସମସ୍ତେ ପିନ୍ଧୁଥିଲେ। ତ ଆଜିକାଲି 50-60 ବର୍ଷ ତଳେ ବ୍ୟବହାର କରୁଥିଲେ, ଛୋଟ ଝିଅମାନେ ପିନ୍ଧୁନଥିଲେ, ଧୀରେ ଧୀରେ ସଭ୍ୟତା ସ୍ପର୍ଶ କରୁଥିଲା ସ୍ୱାଧୀନତା ପରେ, କିନ୍ତୁ ବୟସ୍କ ରମଣୀମାନେ ପିନ୍ଧୁଥିଲେ। ଏଥିନିମନ୍ତେ ପ୍ରତି ଗ୍ରାମରେ ଆଖଡ଼ା ଘର ଥିଲା, ଯେମିତି ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଭାଗବତ ଟୁଙ୍ଗିର ବ୍ୟବସ୍ଥା ଥିଲା। ଭାଗବତ ପ୍ରଚାରିତ ହେଲା ପରେ ତା ପୂର୍ବରୁ ପୁରାଣ ମଣ୍ଡପ ଥିଲା, ସବୁ ଗାଁରେ ସନ୍ଧ୍ୟାରେ ପୁରାଣ ପଢା ହଉଥିଲା, ଦୀପ ଲଗେଇକି ଜଣେ ପୁରାଣ ପଢୁଥିଲେ ଉଚ୍ଚ ସ୍ୱରରେ, ଗ୍ରାମବାସୀ ସମସ୍ତେ ଶୁଣୁଥିଲେ।
ଠିକ୍ ସେଇଭଳିଆ ଆଖଡ଼ା ଘର ଥିଲା। ଶ୍ରୀମନ ମହାପ୍ରଭୁଙ୍କ ପରେ ଗାଁ ଗାଁରେ ସଂକୀର୍ତ୍ତନ ଗୃହ ତିଆରି ହେଲା। ଗାଁ ଗାଁରେ ସଂକୀର୍ତ୍ତନ ଯେତେବେଳେ ସମାଜ ଯୋଉ ପ୍ରଭାବ ଯୁକ୍ତ ହେଇଛି ସେଭଳିଆ କାର୍ଯ୍ୟ କରି ଆସିଛନ୍ତି। ତ ଏଇ ଅସ୍ତ୍ରଶସ୍ତ୍ରର ବ୍ୟବହାର ମଫସଲମାନଙ୍କ ପର୍ଯ୍ୟନ୍ତ ମଧ୍ୟ ବିସ୍ତୃତ ଥିଲା। ଦୁର୍ଯ୍ୟୋଧନ କହୁଛନ୍ତି, ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଣା, ପ୍ରାଣତ୍ୟାଗ ପୂର୍ବକ ଯେଉଁମାନେ ଯୁଦ୍ଧ କରିବା ପାଇଁ ଏଠି ଅଛନ୍ତି, କାହିଁକିନା ଦେହରେ ପ୍ରାଣ ଅଛି, ସେମାନେ ଯୁଦ୍ଧ କରିବେ, କିନ୍ତୁ ଏକ ପ୍ରକାର ସେମାନେ ପ୍ରାଣତ୍ୟାଗ କରିଛନ୍ତି। ଏ ପ୍ରାଣ ନେଇକିରି ମୁଁ ଘରକୁ ଫେରିବି ଏ ଆଶା ସେମାନଙ୍କର ନାହିଁ, ମୋର ବିଜୟ ପାଇଁ ବୋଲି ସେମାନେ ପ୍ରାଣ ପର୍ଯ୍ୟନ୍ତ ପରିତ୍ୟକ୍ତ କରିଛନ୍ତି। ନାୟକ ମମ ସନ୍ୟାସ୍ୟ ସଜ୍ଞାର୍ଥତାନ ବ୍ରବିମେତେ, ନାୟକମାନଙ୍କ କଥା ପ୍ରଥମେ କହିଲେ, ତାପରେ ଅନ୍ୟାନ୍ୟ ଉପନାୟକମାନଙ୍କର କଥା ଏଠି କହିଲେ। ଅନ୍ୟେଚ ବହବହ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା ଅପର୍ଯ୍ୟାପ୍ତ ତଦସ୍ମାକମ୍ ବଳଂ ଭୀଷ୍ମାଭିରକ୍ଷିତମ୍ ପର୍ଯ୍ୟାପ୍ତମ୍ ତ୍ୱିଦିମିତେଷାମ୍ ବଳଂ ଭୀମାଭିରକ୍ଷିତମ୍ ଅପର୍ଯ୍ୟାପ୍ତମ୍ ତଦସ୍ମାକମ୍ ବଳଂ ଭୀଷ୍ମାଭିରକ୍ଷିତମ୍ ପର୍ଯ୍ୟାପ୍ତମ୍ ତ୍ୱିଦମେତେଷାମ୍ ବଳଂ ଭୀମାଭିରକ୍ଷିତମ୍। ଏ ଶ୍ଳୋକରେ ଦୁର୍ଯ୍ୟୋଧନଙ୍କର ଅନ୍ତଃକରଣର ଭୟ ଆଉ ଟିକେ ଅଭିବ୍ୟକ୍ତି ଲାଭ କରିଛି, ଆଉ ଟିକେ ପ୍ରକାଶ ପାଇଯାଇଛି। ଦୁର୍ଯ୍ୟୋଧନଙ୍କ ଅନ୍ତଃକରଣରେ ଯେ ଶଙ୍କା ଆସିଲାଣି, ସନ୍ଦେହ ଆସିଲାଣି, ତାକୁ ସେ ପୂର୍ବ ଶ୍ଳୋକରେ ଲୁଚେଇବାକୁ ଚେଷ୍ଟା କରିଛନ୍ତି ଏବଂ ଯାହା ସବୁ କହିଛନ୍ତି, କିନ୍ତୁ ଯେତେବେଳେ ଗୋଟି ଗୋଟି କିରି ଆଙ୍ଗୁଠି ଉପରେ ଗଣିଦେଲେ ଭଗବାନ ବିଶ୍ୱଶ୍ଚ ଦ୍ରୋଣଶ୍ଚ ସେପଟେ ଯେମିତି ଧଡ଼ାଧଡ଼ ଧଡ଼ ଧଡ଼ ମୋର 18 ନାଁ ବାହାରି ପଡ଼ିଥିଲା, ଏପଟେ ସେମିତି ବାହାରିଲାନି। ବିଶେଷ ବିଶେଷ ଲୋକଙ୍କୁ 8 ଲୋକ କେବଳ ଦେଖିଲେ, ସେଇ ଅଭାବକୁ ପୂରଣ କରିବା ପାଇଁକି ଅନ୍ୟେଚ ବହ ବହ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା ବାକ୍ୟଟି କହିଲେ, ସେ ଅଭାବକୁ ପୂରଣ କରିବା ନିମନ୍ତେ। ସେତିକି ବେଳେ ନିଜର ଅଜାଣତରେ ଅନ୍ତଃକରଣର ଭାବ ତ ସ୍ୱୟଂ ବାହାରି ଆସେ, ସେ ବୋଳି ହେଇକିରି ଆସିବ, ଭିତରୁ ସେ ଭାବ ବୋଳି ହେଇକିରି ଆସିବ ବାକ୍ୟ ମାନଙ୍କରେ। ଯେମିତି ଆମେ ଫଳଟିଏ କି ଫୁଲଟିଏ କି ଡାଳଟିଏ ପାଣି ଭିତରେ ବୁଡ଼େଇକିରି ଉଠେଇଲେ ତା ଦେହରେ ପାଣି ବୁଡ଼ି ହେଇକିରି ସେ ବାହାରିବ, ସେଭଳିଆ ଅନ୍ତଃକରଣରେ ଥିବା ଭାବ ମୁଖରୁ ବାହାରୁଥିବା ଭାଷାରେ ବ୍ୟକ୍ତ ହେଇଯାଏ। ଅତ୍ୟନ୍ତ ଚତୁର ଓ ଏ ସମସ୍ତ କାର୍ଯ୍ୟରେ ଦକ୍ଷ ବ୍ୟକ୍ତିମାନେ ଗୋଟିଏ ଲୋକ ସାଥିରେ 10-5 ପଦ କଥା ହେଲା ପରେ ତାର ଅନ୍ତରର ଭାବକୁ ଧରିପାରନ୍ତି, ଟିକେ ତୀକ୍ଷ୍ଣ ବୁଦ୍ଧି ଦରକାର ଏସବୁ କାର୍ଯ୍ୟ ପାଇଁ, ଏଟା ବାହାରି ଆସୁଛି। ଦୁର୍ଯ୍ୟୋଧନଙ୍କର ସ୍ପଷ୍ଟ କହୁଛନ୍ତି, ଅପର୍ଯ୍ୟାପ୍ତମ ତଦସ୍ମାକମ୍ ବଳଂ ଭୀଷ୍ମାଭିରକ୍ଷିତମ୍, ଯୋଉ ଆମର ଏମାନଙ୍କ କଥା କହିଲି ଗୁରୁଦେବ, ଆମର ଏ ଯୋଉ ବଳ ଅସ୍ମାକମ୍ ବଳ ତତ୍ ଅସ୍ମାକମ୍ ବଳ, ଅପର୍ଯ୍ୟାପ୍ତମ ତଦସ୍ମାକମ୍ ତତ୍ ଅସ୍ମାକମ୍ ତଦସ୍ମାକମ୍ ତତ୍, ସେହି ତତ୍ କାହିଁ କହିଛନ୍ତି
ପୂର୍ବରୁ ପାଣ୍ଡବ ମାନଙ୍କୁ ସେ ଅସ୍ତ୍ର ବୋଲି କହିଦେଇଛନ୍ତି। ପୂର୍ବରୁ ପାଣ୍ଡବ ମାନଙ୍କର ପକ୍ଷର କଥା ତଳେ କହିଛନ୍ତି ଅତ୍ର ସୁରା ମହେଶ୍ୱାସା, ସେଠି ଏତତ୍ କହିଦେଇଛନ୍ତି ଏଇ, ତେଣୁ ତତ୍ କହିଲେ ସେଇ ତା କହିବାକୁ ବାଧ୍ୟ। ସ୍ଥୂଳ ଶରୀର ଓ ସୂକ୍ଷ୍ମ ଶରୀରର ଯେ ଇଏ କ୍ରିୟା ଏହା ଏଇ ବାକ୍ୟରୁ ସ୍ପଷ୍ଟ ହୁଏ, ବିଦ୍ୱାନଗଣ ଧରନ୍ତି। ଅତ୍ର ତତ୍ର ଏତତ୍ ତତ୍, ପ୍ରକୃତରେ ଯେହେତୁ ସ୍ଥୂଳ ଶରୀରଟି ବାରମ୍ବାର ପରିବର୍ତ୍ତନଶୀଳ, ଅଳ୍ପ ସମୟ ପାଇଁ 50-60-100 ବର୍ଷ ପାଇଁ, ତେଣୁ ତାହା ଶବ୍ଦ ଯୋଗ୍ୟ। ଏହା କହିଲେ ଯାହା ସବୁବେଳେ ରହୁଛି ସେଇ ଭାବର ଦ୍ୟୋତକ ସୂକ୍ଷ୍ମ ଶରୀର ସବୁବେଳେ ଅଛି। ଆମେ ଆଲୋଚନା କରି ଆସିଛେ ଦେହତ୍ୟାଗ କାଳରେ ରକ୍ତ ମାଂସମୟ ଅସ୍ଥି ରକ୍ତ ଶିରା ପ୍ରଶିରା ଚର୍ମ ମାଂସ ଏଇ ଶରୀରଟି ପଡ଼ି ରହେ ସ୍ଥୂଳ ଶରୀରଟି, ବୁଦ୍ଧି ମନ ଇନ୍ଦ୍ରିୟ ଆଦି ସୁଖ ଶରୀରଟି ମାତୃଗର୍ଭକୁ ଗତି କରିଯାଏ ଆତ୍ମା ସହ, ସେ ଆତ୍ମା ସେଥିରେ ସବୁବେଳେ ଅଛି। ଏଠି ଆମେ ଆଲୋଚନା କରିଥିଲେ ମଧ୍ୟ ପୁନର୍ବାର ସ୍ମରଣ କରିବା ଉଚିତ ଯେ ଆତ୍ମା ଆଉ ସୁଖ ଶରୀର ଏହା କିଦୃଶ, ଏକ ପକ୍ଷୀ ପିଞ୍ଜରାବଦ୍ଧ ତୁଲ୍ୟ। ଗୋଟିଏ ପିଞ୍ଜରା ଭିତରେ ପକ୍ଷୀଟିଏ ଆବଦ୍ଧ ଥିବା ଯାହା ଜୀବାତ୍ମା ସୁଖ ଶରୀର ଭିତରେ ଥିବା ସେୟା, ପକ୍ଷୀଟି ଯେପରି ଇଚ୍ଛା ଅନୁସାରେ ପଞ୍ଜରା ଭିତରୁ ମୁକ୍ତ ହେଇପାରେ ନା, ପଞ୍ଜରା ଭିତରେ ବାନ୍ଧି ରହେ, ତାର ପରିସର ତାରି ଭିତରେ ବାହାରକୁ ବାହାରି ପାରେ ନା, ଆତ୍ମା ମଧ୍ୟ ସୁଖ ଶରୀର ଅଷ୍ଟାଦଶ ତତ୍ତ୍ୱ ବିଶିଷ୍ଟ 8ଟି କାଠିରେ ନିର୍ମାଣ ହୋଇଥିବା ପିଞ୍ଜରୀ ତା ଭିତରେ ଆବଦ୍ଧ ହୋଇ ରହିଛି। ଯଦି ପକ୍ଷୀର ସ୍ଥାନାନ୍ତରିତ ଆବଶ୍ୟକ ହେଲା ପିଞ୍ଜରା ସହ ଏ ଘରୁ ସେ ଘରକୁ ଯଦି ଆମେ ସୁଖ ପକ୍ଷୀଟିଏ ପାଳନ କରିଛେ ପିଞ୍ଜରା ଭିତରେ ରଖିଛେ, କପୋତ ପକ୍ଷୀଟିଏ ପାଳନ କରିଛେ ପିଞ୍ଜରା ଭିତରେ ଅଛି, ଏଠୁ ସେଠିକି ନବାକୁ ହେଲେ ଆରେ ଶୀତଟା ଭାରି ପଡୁଛି ଟିକେ ଖରାରେ ଧୋଇଦେଲୁ ନେଇ ପକ୍ଷୀଟାକୁ, ଶୁଆଟାକୁ ଟିକେ ଖରାରେ ରଖିଦେଲେ ଖରା ବାଜିଯାଉ, ଥଣ୍ଡାରେ କେମିତି ସାଙ୍କୁଡ଼ି ମାଙ୍କୁଡ଼ି ହେଇ ରହିଛି, ପିଞ୍ଜରା ଟିକେ ଉଠେଇ ନବ ନା ଆଉ ପିଞ୍ଜରାଟି ଏଠି ରଖିଦେଇକିରି ଆମେ ସୁଖ ପକ୍ଷୀ ଟିକେ ନଉଛେ କି। ସେଭଳିଆ ଏକ ଦେହରୁ ଅନ୍ୟ ଦେହକୁ ଗତି କଲାବେଳେ ଆତ୍ମା ଜନ୍ମାନ୍ତର କାଳରେ ମୃତ୍ୟୁ ପରେ ଯେତେବେଳେ ଅନ୍ୟ ଦେହକୁ ଆମେ ଯାଉଛେ ସେତିକି ବେଳେ ପିଞ୍ଜରା ସହ ହିଁ ଯାଏ, ସୁଖ ଶରୀର ସହ ହିଁ ଆତ୍ମା ଗତି କରେ। ଆଚ୍ଛା, ଆମର ଶାସ୍ତ୍ରମାନେ କହୁଛନ୍ତି ଜୀବ ଦ୍ୱିବିଧ, ବଦ୍ଧ ଜୀବ ମୁକ୍ତ ଜୀବ, ଏଟା ଦ୍ୱୈତବାଦରେ ବେଶୀ ବ୍ୟବହାର ହୁଏ, ଅଦ୍ୱୈତବାଦରେ ମଧ୍ୟ ବ୍ୟବହାର ଅଛି। କି ଦ୍ୱୈତବାଦ କି ଅଦ୍ୱୈତବାଦ ଉଭୟ ଏକମତ ଯେ ଜୀବ ବଦ୍ଧ ଜୀବ ମୁକ୍ତ ଜୀବ, ଜୀବ ଦ୍ୱିବିଧ, ଯିଏ ମୁକ୍ତ ଜୀବ ସେ ପିଞ୍ଜରା ବିହୀନ ଆକାଶରେ ଉଡୁଥିବା ପକ୍ଷୀ, ସେ ତାର ଆକାଶରେ ଉଡୁଛି, ଇଚ୍ଛା ହେଲା ଗଛରେ ବସିଲା, ଇଚ୍ଛା ହେଲା ଦେଉଳ ଉପରେ ବସିଲା, ଇଚ୍ଛା ହେଲା ଭୂମି ଉପରେ ବସିଲା, ଇଚ୍ଛା ହେଲା ଫଳ ଭୋଜନ କଲା, ଇଚ୍ଛା ହେଲା କ୍ରୀଡ଼ା କଲା ଆକାଶରେ, ସେ ମୁକ୍ତ। କିନ୍ତୁ ପିଞ୍ଜରାବଦ୍ଧ ପକ୍ଷୀ ପିଞ୍ଜରା ଭିତରେ ଅଛି, ତାକୁ ପକ୍ଷୀର ଯିଏ ପୋଷକ ଯିଏ ପାଳିଛି ପାଳକ ସିଏ ତା ଇଚ୍ଛାରେ ଯୁଆଡ଼େ ସିଆଡ଼େ ନେଇପାରେ, ନିଜ ଇଚ୍ଛାରେ ସେ ଯାଇପାରିବନି, ନିଜ ଇଚ୍ଛାରେ ସେଇ 2 ଫୁଟ 2.5 ଫୁଟ 1.5 ଫୁଟ ପିଞ୍ଜରାର ଗର୍ଭ ଭିତରେ ହିଁ ସେ ବିଚରଣ କରିପାରିବ ଆଉ ବାହାରକୁ ଯାଇପାରିବ।
ହେଉଛି ବଦ୍ଧ ବସ୍ତୁ। ଜୀବ ବଦ୍ଧ ଜୀବ, ମୁଖ୍ୟ ଜୀବ, ମୁକ୍ତ ଜୀବ। ମୁକ୍ତ ଜୀବ ଯେଉଁମାନେ ବୈକୁଣ୍ଠାଦିରେ ଭଗବାନଙ୍କ ନିକଟରେ ବିଚରଣ କରନ୍ତି ସେମାନେ ମୁକ୍ତ, ସେମାନଙ୍କ ଉପରେ କୌଣସି ବନ୍ଧନ ନାହିଁ, ଉଡନ୍ତା ପକ୍ଷୀ ଭଳିଆ, ଆକାଶର ପକ୍ଷୀ ଭଳିଆ। କିନ୍ତୁ ପୋଷା ପକ୍ଷୀ ଭଳିଆ ବନ୍ଧନ ଯୁକ୍ତ ଆମେ ସମସ୍ତେ, ଆମେ ସମସ୍ତେ ବନ୍ଧା ହେଇଛୁ। କାହା ଦ୍ୱାରା ବନ୍ଧା ହେଇଛୁ? ମାୟା ଦ୍ୱାରା ବନ୍ଧା ହେଇଛୁ। ଏବଂ ମାୟା ଆମକୁ ବଦ୍ଧ କରି କୋଉଠି ରଖିଛି? ପିଞ୍ଜରା ଭିତରେ ରଖିଛି। କୋଉ ପିଞ୍ଜରା? ଆମେ ବଜାରକୁ ଯିବା, ପିଞ୍ଜରା ବିକାଳି ସେ ତିଆରି କରି ଘରେ ଆଣିଛି, ମାଂସ କାଠିରେ ତିଆରି କରି ଦୌଡ଼ିରେ ପିଞ୍ଜରା ତିଆରି କରି ପଚାଶଟା ପିଞ୍ଜରା ଥୋଇଛି, ଲୋକେ କିଣି ନେଉଛନ୍ତି। ସେମିତିକା ଅନେକ ପିଞ୍ଜରା ଗଡ଼ା ହେଇଛି, ଅନେକ ପିଞ୍ଜରାର ଅନେକ ପଞ୍ଜରୀ ତ ହଉଛି ଅନେକ ସୁଖ ଶରୀର। ଏ ପିଞ୍ଜରା ଗୁଡିକ ଯେ ସେ ତିଆରି କରୁଛି, ତା ବାଡ଼ିରେ ଗୋଟେ ବାଉଁଶ ବୁତା ଅଛି, ସେଥିରେ ଅନେକ ବାଉଁଶ ଅଛି, ସେଥିରୁ ଗୋଟେ ବାଉଁଶ ଆଣିଲା, ତା ଦେହରେ କାଠି ତିଆରି କଲା, ପଞ୍ଜୁରୀ ତିଆରି କଲା, ଅନେକ ପଞ୍ଜୁରୀ ହେଇଗଲା ଅନେକ କାଠିରୁ। କିନ୍ତୁ ଏହାର ମୂଳ ସ୍ଥାନଟି ହଉଛି ବାଉଁଶଟି କିମ୍ବା ବାଉଁଶ ଲତାଟି, ବାଉଁଶ ବୁତାଟି, ଏ ସମସ୍ତଙ୍କର ଠିକ ସେଭଳିଆ ଏ ଯୋଉ କୋଟି କୋଟି ସୁଖ ଶରୀର, କୋଟି କୋଟି ମନୁଷ୍ୟ ଆଉ ଜୀବ, ଯୋଉ ଅନନ୍ତ ସୁଖ ଶରୀର, ଏ ଅନନ୍ତ ସୁଖ ଶରୀରର ମୂଳ ବାଉଁଶ ବୁତାଟା ହଉଛି ମାୟା। ସେଇଠି ଅନେକ ବାଉଁଶ ଅଛି, ଭିନ୍ନ ଭିନ୍ନ ହେଇକିରି ବାଉଁଶ ବୁତା ଦେହରେ, ବୁଦ୍ଧି ମନ ଅହଙ୍କାର, ଜ୍ଞାନେନ୍ଦ୍ରିୟ ପଞ୍ଚକ, କର୍ମେନ୍ଦ୍ରିୟ ପଞ୍ଚକ, ପ୍ରାଣ ପଞ୍ଚକ, ଏ ସମସ୍ତେ ସେଠି ଅଛନ୍ତି ସେ ବାଉଁଶ ବୁତାରେ ମାୟା ଭିତରେ। ଏଗୁଡ଼ିକ ସବୁ ମାୟାର କ୍ରିଏସନ, ସୃଷ୍ଟି ନେଇକି ଉତ୍ପତ୍ତି, ଏଗୁଡ଼ିକୁ ତା ଦେହରୁ ଯେମିତି ଗୋଟିଏ ଗୋଟିଏ କାଠି ବାଉଁଶରୁ ଖଣ୍ଡିଏ ଖଣ୍ଡିଏ ବାହାରୁଛି, ଟିକେ ଟିକେ ଚେନ୍ନାଇ ଚେନ୍ନାଇ ଆସି ଯୋଡ଼ି ହେଇ ଗୋଟିଏ ପଞ୍ଜୁରୀ, ଗୋଟିଏ ପଞ୍ଜୁରୀ ଭିତରେ ଗୋଟିଏ ଜୀବ ବଦ୍ଧ ବନ୍ଧା ହେଇକି ରହିଛି ପକ୍ଷୀ ରହିଲା ଭଳିଆ, ନାଇଁ କି? ଆମ ଦର୍ଶନ ଶାସ୍ତ୍ର ମାନଙ୍କରେ, ବିଶେଷ କରି ଅଦ୍ୱୈତବାଦରେ, ଜ୍ଞାନବାଦରେ, ଭକ୍ତିବାଦରେ ଏଇ ଶବ୍ଦଟାକୁ ଯଦିଓ ବ୍ୟବହାର କରାହଉନି, ଭାଗବତ ଆଲୋଚନା କାଳରେ ଦୁଇ ଚାରି ମାସ ତଳେ, ବେଶୀ ଦିନ ହେଇନି, ଆପଣମାନେ ମନେ ପକାନ୍ତୁ, ଆମେ କେତେ ଚେଷ୍ଟା କରିକିରି, ବହୁତ କଷ୍ଟ ହେଇଛି ମତେ ସେତେବେଳକୁ, ବହୁ ଜିନିଷ ଚିନ୍ତା କରିକିରି ଆମେ ଆଲୋଚନା କରିଛେ ଯେ ଯୋଉ ଲୋକଟା ଭକ୍ତି ପାଇଲା ତା ଦେହରେ ମୁକ୍ତି ଅଛି, ମନେ ପଡୁଛି କି? ତେଣୁ ଯେ ଭକ୍ତ ସେ ଯେ ବଦ୍ଧ ଜୀବ ତା ନୁହେଁ, ସେ ମୁକ୍ତ ଜୀବ। ତାମସ ଭକ୍ତି, ରାଜସ ଭକ୍ତି ବୋଲି ଯୋଉ ନାମକରଣ କରାଯାଇଛି, ସେଥିରେ ତାର ପୂର୍ଣ୍ଣ ମୁକ୍ତି ହେଇନି। କିନ୍ତୁ ସାତ୍ତ୍ୱିକ ମୁକ୍ତି ଯାହାର ଆସିଗଲା, ସାତ୍ତ୍ୱିକ ଭକ୍ତି ଯାହାର ଆସିଗଲା, ଭକ୍ତି ପ୍ରଥମରୁ ତିନି ଭାଗ ନାହିଁ କି? ରାଜସ, ସଗୁଣ ଭକ୍ତି, ସଗୁଣା ଭକ୍ତିର ଯେତେବେଳେ ଭକ୍ତି ସାଧନା ଭକ୍ତ ଆରମ୍ଭ କରୁଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟମ ସୌଖ୍ୟମ ଆତ୍ମନିବେଦନମ୍ ଇତି ପୁଂସାର ପିତା ବିଷ୍ଣୁ ଆର ଭକ୍ତିଶ୍ଚେତ ନବଲକ୍ଷଣା, ନାଇଁ କି? ହେଲେ ଇତି ପୁଂସାର ପିତୁ ବିଷ୍ଣୁ ଭକ୍ତିଶ୍ଚେତ ନବଲକ୍ଷଣା, ତ ଏ ନବଲକ୍ଷଣା ଭକ୍ତି ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ଠାରେ ସମର୍ପିତ ହେଇନି, ଓରେ କାହିଁକି ଗୀତା ପଢୁଥିଲେ, ନାଇଁ କି? କାହିଁକି ଚଣ୍ଡୀପାଠ କରୁଛୁ ଏଠି ବସି, କାହିଁକି ମନ୍ତ୍ର ଜପ କରୁଛୁ, କାହିଁକି ବେଦାଧ୍ୟୟନ କରୁଛୁ, କାହିଁକି ଧ୍ୟାନ କରୁଛୁ, ସ୍ମରଣ ଧ୍ୟାନ କରୁଛୁ, ଆଜ୍ଞା ଟିକେ ଠାକୁରଙ୍କୁ ଡାକୁଛୁ, କାହିଁକି ଠାକୁରଙ୍କୁ ଡାକୁଛୁ, ନାଇଁ ପରୀକ୍ଷାଟା ତିନିଥର ଦେଲେଣି ଏଟା ପାର ହେଇପାରୁନି, ଗୋଟେ ଡିପାର୍ଟମେଣ୍ଟାଲ ପରୀକ୍ଷାଟେ, ଏଟା ନହେଲେ ପ୍ରମୋସନ ହେଇପାରୁନି, ହେଟା କେମିତି ହେଇଯିବ ବୋଲି ଟିକେ ଚେଷ୍ଟା କରୁଛୁ,
ନାଇଁ କି? ରାଜସ ଭକ୍ତି, ଭକ୍ତି ଶ୍ରବଣ କୀର୍ତ୍ତନ ମାତ୍ର ଭକ୍ତି, ରାଜସ ଭକ୍ତି ନାଇଁ କି? ସେମିତିକା ତାମସ ଭକ୍ତି, ବେଶୀ ଆଲୋଚନା କରିବାନି, ଏଗୁଡ଼ା ଆମର ସବୁ ଆଲୋଚନା ହେଇଛି, ଏଗୁଡ଼ାକ ପ୍ରାଥମିକ ଜିନିଷ ଗୁଡ଼ାକ, ହଁ ତାମସ ଭକ୍ତି। ଯେତେବେଳେ ଏଗୁଡ଼ା କରୁ କରୁ ୟା ଭିତରେ ଔଷଧ ନିହିତ ଅଛି, ପରୋକ୍ଷ ବାଦ ବେଦ ଏବଂ ବାଳାନାଙ୍ଗ ଅନୁଶାସନ, ଏଟା ବେଦ ବାକ୍ୟ ତ, ବେଦର ଅନୁଗତ ବାକ୍ୟ ଗୁଡ଼ାକ ଆଉ କ'ଣ, ବେଦରେ ଏତେ ଡିଟେଲ ନେଇ ସେ ଡିଟେଲ ଦେଇଛନ୍ତି ଭାଗବତରେ, ଏହା ତ କଥା ଆଉ କ'ଣ। ଭାଗବତରେ ଏ ଶ୍ଳୋକଟି ଶ୍ରବଣ କୀର୍ତ୍ତନ ଇତ୍ୟାଦି, ଭାଗବତରେ ଯଦି ଅର୍ଥ ଏବଂ ବ୍ରହ୍ମସୂତ୍ରାଣ ଭାରତ ଅର୍ଥ ବିନିର୍ଣ୍ଣୟମ ନାଇଁ କି? ଗରୁଡ଼ ପୁରାଣ ଏଇଟା ମନେ ରଖିଥାନ୍ତ, ଏଟା ଗରୁଡ଼ ପୁରାଣର ଉକ୍ତିଟା, ଅର୍ଥ ଏବଂ ବ୍ରହ୍ମସୂତ୍ରାଣ ଭାରତ ଅର୍ଥ ବିନିର୍ଣ୍ଣୟମ। ତ ବ୍ରହ୍ମସୂତ୍ରର ଅର୍ଥ ଯଦି ହୁଏ ଭାଗବତ, ତାହେଲେ ଏଗୁଡ଼ାକ ବୈଦିକ ବସ୍ତୁ ନୁହେଁ କି? ବ୍ରହ୍ମସୂତ୍ର ବେଦକୁ ଧରିକେତ କରାଯାଇଛି, ତେଣୁ ବେଦ କହୁଛନ୍ତି। ତ ଏଇ ମହତ୍ଵପୂର୍ଣ୍ଣ ଜ୍ଞାନ ରାଜସ ତାମସରେ ଅଭ୍ୟାସ ଆରମ୍ଭ ହେଉଛି, ଯେତେବେଳେ ଔଷଧଟା କାମ କରିଗଲା, ଧୀରେ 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 ତାର ଅନୁଭୂତି ହେଲା ଯେ ଦୀର୍ଘ ଦିନ ଧରିକିରି କଥା ଶୁଣୁ ଶୁଣୁ ଗୀତା ପଢୁ ପଢୁ ଭାଗବତ ପଢୁ ପଢୁ ଧ୍ୟାନ କରୁ କରୁ, କ'ଣ ପାଇଁ ଧ୍ୟାନ କରୁଛି, କ'ଣ ପାଇଁ ଭାଗବତ ପଢୁଛି, କ'ଣ ପାଇଁ ଗୀତା ପଢୁଛି, ନା କେମିତି ଏ ଟେଷ୍ଟ ପରୀକ୍ଷାଟା ଉତ୍ତୀର୍ଣ୍ଣ ହେଇଯିବ, ଏଥିପାଇଁ ପଢୁଛି, ଭଗବାନଙ୍କୁ ଡାକୁଛି। ଅଭ୍ୟାସ ଟିକେ ହେଇଗଲା ପରେ, 400 ମାସ ପରେ, ବର୍ଷକ ପରେ, ଯେତେବେଳେ ତା ମନଟା କୌଣସି କାରଣରୁ ଏକାଗ୍ର ହେଇକି ଭଗବାନଙ୍କ ପାଖରେ ଲାଗିଗଲା, ସେତେବେଳେ ବିପୁଳ ଆନନ୍ଦ ତା ଶରୀରରେ ସେ ଅନୁଭବ କରିପକାଏ। ଯେମିତି ବିଦ୍ୟୁତ ତାର ଟିକେ ଅଜାଣତରେ ବାଜିଗଲା, କ'ଣ କାମ କରୁଥିଲେ କି ଯାଉଥିଲେ କି ଆସୁଥିଲେ, ଗୋଟେ ତାର ସେଠି ଓହଳିଛି, ନେକଡ଼ ତାରଟେ ଗଲା ବେଳକୁ ସେ ପିଠ ଦେଖି ଡେଣାରେ ଘୋଷାରି ହେଇଗଲା, ଚାଁ କରି ଲାଗିଲା, ଏଇଟା କ'ଣ ଡାରି, ଆମେ ହଜାରେ କାମରେ ଯାଉଥିଲୁ ମଧ୍ୟ ଆମେ ସେଠି ଦେଖିବା ନା, ସେ ଏମିତି ଗୋଟେ ଚମକ ଆମ ଶରୀର ଭିତରେ ସୃଷ୍ଟି କରିଛି, ଆମ ଚେତନାକୁ ବିଚଳିତ କରିଦେଇଛି, ଜାଗ୍ରତ କରିଦେଇଛି, ଏଇଟା କ'ଣ, ଆରେ ତାରଟେ କ'ଣ ଏମିତି ଗୋଟେ ଓହଳିଛ, ମରିବ ନା ସେ କ'ଣ, ଆଉ ଆଗ କାଟ ଡିସକନେକ୍ଟ କର, ନହେଲେ ତା ଉପରେ ଆଗ ହଠାତ ଗୁଡ଼େଇ ଦେଇଥା ବ୍ଲାକ୍ ଟ୍ୟାପ୍, ସବୁ କାମକୁ ଛାଡ଼ି ଦେଇକିରି ତାର ସେଇଥିକି ମନ ପଡ଼ିଯାଇଥିଲା। ସେ ଯୋଉ କାର୍ଯ୍ୟରେ ବ୍ୟସ୍ତ ହେଇଯାଉଥିଲା, ଗୋଟେ ତାର ଟିକେ ଚେଙ୍ଗେଇ ହେଇଗଲା ଦେହରେ, ଗୋଟେ ଚାହିଁକିରି ଏମିତି ଗୋଟେ ଚମକ ତାର ଆସିଗଲା ଯେ ସେ ତାର ଯାଉଥିବା କାର୍ଯ୍ୟକୁ ଭୁଲିଗଲା, ଏଇଥିରେ ତାର ମନ ଏଇ ପଟକୁ ଚାଲି ଆସିଲା। ଠିକ ତଦ୍ରୁପ ସେଇ ଚମକଟା ଯେତେବେଳେ ମିଳିଯିବ, କୋଉ ଚମକଟାଟି, ଭଜନ ସାଧନ ଶ୍ରବଣ କୀର୍ତ୍ତନ ଧ୍ୟାନ ଜପ ପୁରସ୍ଚରଣ କରୁ କରୁ, ଦୈବାତ ଯଦି କେତେବେଳେ ମନ ଏକାଗ୍ର ହେଇଗଲା, ଏକାଗ୍ର ହେଇଗଲା ମାନେ ଗୋବିନ୍ଦ ଚରଣ ଅରବିନ୍ଦ ସ୍ପର୍ଶ ହେଇଗଲା, ସ୍ପର୍ଶ ହେଇଗଲେ କନେକ୍ସନଟା ଆସିଗଲା, ତାରଟା ଗେଞ୍ଜି ହେଇଗଲା, ଲାଗିଗଲା ଦେହରେ, ଚାହିଁକି କରେଣ୍ଟ ଚାର୍ଜ ହେଇଗଲା, ସେଟା ୱେଲ୍ ଚାର୍ଜଡ ପଦାର୍ଥ ନେଇକି, ସେ କୋଉଥିରେ ଚାର୍ଜ ହେଇଛି ହୋ ଭାଗବତ ବସ୍ତୁଟା, ବିମଳାନନ୍ଦ, ବିମଳାନନ୍ଦ ଯୋଉ ଆନନ୍ଦର ସୀମା ନାହିଁ, ଆନନ୍ଦ କିମ ରସ ବୈଷ ରସର ପିଣ୍ଡୁଳଟେ, ତା ସହିତ ଜଣେ ସମ୍ବନ୍ଧ ଯୁକ୍ତ ହେଇଯାଉଛି, ଚଟକିରି ସଞ୍ଚାରି ଆସୁଛି ଇଆଡ଼େ, ତ ରକ୍ତ ମାଂସର ଦେହଟା ଗୋଟେ ନେଗେଟିଭ ପଦାର୍ଥ ହେଇଥିବାରୁ ଯେମିତି ବିଦ୍ୟୁତ ସଞ୍ଚାର ହେଇଗଲା ତା ଭିତରକୁ, କାଠଟା ଦେହରେ କି ଚୌକିଟା କି ଟେବୁଲଟା ଦେହରେ ପଡ଼ିଥିଲେ ଜଣାପଡ଼ନ୍ତା କି, ତାରଟା ରକ୍ତ ମାଂସ ଦେହଟା ସେଥିରେ ସଞ୍ଚାରିତ ହେଇଯିବ, ବିଦ୍ୟୁତ ପ୍ରବାହ ସଞ୍ଚାରିତ ହେଇଯିବ ୟା ଦେହରେ। ସେମିତି ଏ ପିଞ୍ଜରା ଭିତରେ ଯୋଉ ଛୋଟିଆ ଆତ୍ମାଟିଏ ଅଛି, ସେ ଆତ୍ମାଟି କ'ଣ ଦେଖି ଏଇ ମହତ ବସ୍ତୁ ଭାଗବତ ବସ୍ତୁର ସ୍ମଲ ପାର୍ଟିକଲ ନା ନାଇଁ,
କେଡ଼େ ଖଣ୍ଡଟେ ଯେ ତେନ୍ତଳି ମଞ୍ଜି ଭଳିଆ ନା ବିରି ଭଳିଆ ଖଣ୍ଡଟେ ପରମ୍ବ୍ରହ୍ମର କେତେ ଭାଳାଗ୍ର ଶତଭାଗସ୍ୟ ଶତସ୍ୟ ସହସ୍ରସ୍ୟ ଚ ଜୀବ ସୁଖ ସ୍ୱରୂପୀୟମ୍ ସଂଖ୍ୟାତୀତ ହି ଚିତ୍ କଣ। ଏ ଜଳ କଣା ଧୂଳି କଣା ଆଲୋକ କଣିକା ଇଏ ତ ବଟ ବଟ ତା ତୁଳନାରେ ବଡ ବଡ ବୋଲେ ଆମର ହାତରେ ଦେଖେଇଲା ଭଳିଆ ଏଡୁଟେ ନୁହଁ। ତ ବାଳାଙ୍କର ଶତଭାଗ ଚିତ୍ କଣିକା ଯାହାର ଚିତ୍ର ଫୁଟ ଆଲୋକ ଚିତ୍ର ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଉଠେଇବାକୁ ସମର୍ଥ ହେଇନାହାନ୍ତି, ବହୁତ ଚେଷ୍ଟା କରୁଛନ୍ତି, ଅନୁସନ୍ଧାନ ଚାଲିଛି। ବାକି କୀଟାଣୁ ଜୀବାଣୁ ରହିଗଲାଣି, ଭୂତାଣୁ ରହିନି, ଭୂତାଣୁର ଆଲୋକ ଚିତ୍ର ହେଇପାରିନି ଏପର୍ଯ୍ୟନ୍ତ, ଚେଷ୍ଟା ଚାଲିଛି ତା ପାଇଁ ମଧ୍ୟ। ଜୀବାଣୁ କୀଟାଣୁ ହେଇଗଲାଣି, କୋଉଠି ପିଲାଦିନେ ଆମେ ସବୁ ପାଠ ପଢିଲା ବେଳେ ବୋଧେ ସ୍କୁଲ କଲେଜରେ ଶୁଣିବାକୁ ମିଳିଥିଲା ଗୋଟିଏ ଛୁଞ୍ଚିର ମୁନରେ 80,000 ଜୀବାଣୁ ରହିପାରନ୍ତି। ଛୁଞ୍ଚିର ଅଗ୍ରଭାଗଟାକୁ ଯଦି ଆମେ ଜୀବାଣୁ କପ ଦେହରେ ବୁଡେଇ ଦବା, ତା ବଡିରେ ନୁହଁ ଛୁଞ୍ଚିର, ତାର ଅଗ୍ରଭାଗରେ 80,000 ପର୍ଯ୍ୟନ୍ତ ଜୀବାଣୁ ରହିପାରନ୍ତି। ତାର ଫଟୋ ଉଠିଲାଣି, ଭୂତାଣୁର ଉଠିପାରିନି। ଇଏ ତ ତାଠୁ ଆହୁରି କେତେ ଛୋଟ, ତାର ଠିକ ଠିକଣା ନାହିଁ। ଜୀବାତ୍ମା ଏ ଭଳିଆ ପଦାର୍ଥ ଦିଏ ଯେ କିନ୍ତୁ ସେଟା ପରମ ବ୍ରହ୍ମର ଅଂଶ କ୍ଷୁଦ୍ରାଂଶ ନାଇଁ କି, ସେ ଅଛି। ସେ ଯେଡ଼େ ଛୋଟ ହଉ କି ବଡ ହଉ ହୋ ତା ଜାତି ଭାଇଟା ତ ନା ଆମର ଗପଟି ଆମେ ଅନେକ ସମୟରେ ଆଲୋଚନା କରୁ, ସମୁଦ୍ର କୂଳିଆ ପକ୍ଷୀଟି ଅଣ୍ଡା ଦେଇଥିଲା ମନେ କୁହେ ଏ ସବୁ, ସେ 10 ଗ୍ରାମ ହବନି ସେ ପକ୍ଷୀଟାର ଓଜନ, 7-8 ଗ୍ରାମ କି 5-6 ଗ୍ରାମ ହବ ଏଡ଼ିକି ପକ୍ଷୀଟିଏ ଯୋଉଟା ସମୁଦ୍ର କୂଳେ ରହୁଥିଲା। ତାର କାର୍ଯ୍ୟ ଦେଖିକି ଗରୁଡ ଆସିଲେ, ଗରୁଡ ଖେଳ ଗୁଡ଼ ପକ୍ଷୀ 10-25ଟା ବ୍ରହ୍ମାଣ୍ଡକୁ ସେ ଫୋପାଡ଼ି ଦେଇପାରିବେ ଡେଣାରେ, ଭଗବାନଙ୍କୁ ଯେ କାନ୍ଧରେ ବୋହୁଛି ତା ବଳ ଅଳପ ଏଣିକି ଜଗନ୍ନାଥଟିଏ ଆମର 50-60 ଲାଗିକିରି ଝାଳ ନାଳ ହେଇଯାଉଛନ୍ତି, ଏଟା ଭଗବାନ ତ ନା, ସେଥିପାଇଁ ଏଡ଼ିକି ଓଜନ ହଉଛି। ଆଉ ଲୁହା ହଉ କି ନହେଲେ ଆଉ ଷ୍ଟିଲ ଇସ୍ପାତ ହଉ, ଏଇ ଏଡ଼ିକି ପଦାର୍ଥ ଦେଖିଲେ 50 ଜଣ ଦେଖିବାକୁ ଅସୁବିଧା ହବ। ଦେଖିଛନ୍ତି ଯେତେବେଳେ ଚାରା ଉପରେ ରଥ ଉପରକୁ ଚଢ଼ଉଛନ୍ତି କଣ ଅବସ୍ଥା ହଉଛି ଦେଖର, ଏଟା ଆପଣମାନେ କିଏ ବୁଝିବେ କି ନ ବୁଝିବେ କି ଜାଣି, ଜଗନ୍ନାଥ ଯେତେବେଳେ ଘର ଭିତରେ ପୁରାନ୍ତି ଏଟା ପୂର୍ଣ୍ଣିମା ପୂର୍ବ ଦିନ ନହେଲେ ତ୍ରୟୋଦଶୀ ଦିନ, ତ୍ରୟୋଦଶୀ ତିଥି କ୍ଷୟ ପଡ଼ିଲେ ଚତୁର୍ଦ୍ଦଶୀ, ତାପର ଦିନ ରୁନ୍ଧି ଦେଇକିରି ଆସିଲେ ସେ ମାସଟା ଆଗ ଦୈତାମାନଙ୍କର କାମ, ତ ତାପର ଦିନ ଗୁରୁ ପୂର୍ଣ୍ଣିମା, ଦୈତା ମାନେ ଝାଞ୍ଜପିଟା ମଠରେ ଏ ବାଜି ମାସେ ସେ ଜାଣନ୍ତି ଏଠି ପ୍ରସାଦ ପାଇବେ, ଏବେ ବି ଆସୁଛନ୍ତି, ଏ ପ୍ରତିବର୍ଷ ଆସୁଛନ୍ତି, ଅଳ୍ପ ଆସୁଛନ୍ତି, ଆଉ ସମସ୍ତେ ଆସୁନାହାନ୍ତି ଆଗେ ସମସ୍ତେ, ତେଣୁ ତାଙ୍କର ଝାନପିଟା ମଠ ପ୍ରତି ଗୋଟେ ଦୈତାମାନଙ୍କର ଶ୍ରଦ୍ଧା ରହିଛି ନା, ଆଉ ଏଟା ଗୋଟେ ଲିଙ୍କ ରହିଛି କଣ ନା, ଏଠି ଧୋକା ଝୋଳ ଖାଇଲେ ତାଙ୍କ ଦେହରୁ ଦରଜ ଛାଡ଼ିବ, ହଁ ଏଇଟା ହିଁ କଥା। ବୁଢା ବୁଢା ଦୈତାମାନଙ୍କୁ ପଚାରନ୍ତୁ, ଧୋକା ବୋଲି ଗୋଟେ ଜିନିଷ ତିଆରି ହୁଏ କଦଳୀ ଫୁଲ ଆଉ ବେସନରେ, ତାର ରସଟା ମାନେ ସେଇଟା ଯଦି ତରକାରୀ ହେଇଥିବ ତାର ଝୋଳଟା, ତାକୁ ଆମେ ରସ କହୁ ଆପଣମାନେ ଝୋଳ କହିବେ, ସେଇଟା ସେ ତାଙ୍କୁ ଗୋଟେ ସରା ତାଙ୍କର ସେ ପଦ୍ଧତି ସେଟା ତାଙ୍କୁ ଦିଆହବ ସରାରେ, ଅଲଗା ତାଙ୍କ ପାଇଁ ଅଲଗା ସରା ସେ ଥୁଆ ହେଇଥିବ, ଏବେ ବି ହେଉଛି ସେ ସରାରେ ସରେ ଲେଖେ ଦିଆଯିବ, ସେଇଟା ପିଇଲେ ସରେ ଦିଶରେ ତାଙ୍କ ଦେହରୁ ପୁଣି ଦରଜ ଛାଡ଼ିବ, ତାଙ୍କ ଦେହ ମନ ତାହେଲେ ଦରଜ ହେଇଯାଉଛି ଜଗନ୍ନାଥଙ୍କୁ ଦେଖିକିରି, ଏ କେଡ଼େ ଓଜନିଆ ହେଇଥିବେ, କାହିଁକି ଏଡ଼େ ଓଜନ, ଏଗୁଡ଼ାକ ବିଶ୍ୱାସର ଜିନିଷ, ଏଗୁଡ଼ାକୁ ପ୍ରମାଣ କରିହବନି ନାଇଁ କି, କାଠଟା କାଠଟା ଏତିକି ଓଜନ ହେଇଯିବ ଚୁଚା କଥା, ଏ କେତେ ଗୋଟେ ଦିନ ଯାଇକି ଏମିତି ବିଶ୍ୱାସର ସେଟା ଅନୁଭବ ହୁଏ। ଭଗବତ ବସ୍ତୁକୁ ଆମେ ଉପ ବାଟରେ ପାଇବା,
ବିନା ବିଶ୍ୱାସରେ ପରା ଆମେ ଉଦାହରଣ ଦଉ କ୍ଷେତ୍ରରେ ପୁଅ ସ୍କୁଲରୁ ଦୌଡ଼ିକିରି ଆସିଲା ପାଞ୍ଚଟା ବେଳକୁ ଖେଳି ଖେଳିକିରି ଏ ବୋଉ ମତେ ଆଗ ଖାଇବାକୁ ଦେ, ମତେ ଆଗ ଭାତ ଦେ, ମତେ ଆଗ ଖାଇବାକୁ ଦେ, କାହିଁକି ରେ କାହିଁ ଏମିତି ହଉଛୁ? ଆଉ ମତେ ବଡ ଭୋକ ଲୋ, ବଡ ଭୋକ ମିଛ କହୁଛୁ ନାଇଁ ଲୋ, ସତ କହୁଛୁ ବଡ ଭୋକ ମତେ, କାହିଁ ଦେଖାଟି କେଡ଼େ ବଡ ଭୋକ ତୋର, ଭୋକଟା ଦେଖେଇ ପାରିବ ପୁଅ? ମା ଯଦି ସେଠି ଜିଦ୍ ଧରିବ ତୁ ଭୋକ ନ ଦେଖେଇଲା ପର୍ଯ୍ୟନ୍ତ ମୁଁ ତତେ ଖାଇବାକୁ ଦେବିନି, ଅବସ୍ଥା କଣ ହବ? ଆଉ ନୀତି ପ୍ରତି ଘଣ୍ଟାରେ ଅନୁଭବ କରୁଥିବା ଭୋକଟାକୁ ତ ଆମେ ଦେଖେଇ ପାରୁନେ, ଆଉ ଭଗବତ ପଦାର୍ଥ ସବୁ କେମିତି ଜଣେ ଦେଖେଇଦବ? ମା କଣ କଲା? ବିଶ୍ୱାସ କଲା, ମା ବିଶ୍ୱାସ କଲା ମୋ ପୁଅକୁ ପ୍ରକୃତରେ ଭୋକ ହଉଛି, ନହେଲେ ଏମିତି କାଉଳୁ ବାଉଳୁ ହୁଅନ୍ତାନି, ଏମିତି ବ୍ୟତିବ୍ୟସ୍ତ ହୁଅନ୍ତାନି। କେମିତି ବିଶ୍ୱାସ କଲା? ସେ ନିଜେ ଭୋକର କଷ୍ଟ ଜାଣିଛି ତା ଜୀବନରେ। ତେଣୁ ଭଗବାନଙ୍କ କଥା କହିଲେ କିଏ ବିଶ୍ୱାସ କରେ? ଯିଏ ସେ ଜାଣିଛି ବୁଝିଛି, ଯିଏ ଭୋକର କଷ୍ଟ ଜାଣିନି ବଡ ଭୋକ ହଉଛି ବୋଲି କହିଲେ ସେ କାହିଁ ଶୁଣିବୁ? କି ଭୋକ ଭୋକ ମନ ସେଗୁଡା କଲା, କିନ୍ତୁ ଯିଏ ଅନୁଭବ କରୁଛି ଦେହରେ ସେ ଚଟକିରି ବିଶ୍ୱାସ କରିବ, ହଁରେ ବଡ ଭୋକ ହଉଥିବ, କାହିଁକିନା କ୍ଷୁଧାର ଅନୁଭବ ତାର ଅଛି, ମାର ଅଛି। କଣ ବୁଝିହେଲା ନାହିଁ କଥାଟା? ତଦ୍ରୁପ ଭଗବାନଙ୍କ କଥା କହିଲେ କେତେ ଲୋକ ଆନନ୍ଦରେ ଗଡ଼ିଯାନ୍ତି, ବେହୋସ ହେଇଯାନ୍ତି, କୃତାର୍ଥ ହେଇଗଲୁ ବୋଲି କହନ୍ତି। ଆଉ ତ ବୁଲି ଗପ ଏଗୁଡାକ ଅଫିମିଆ କଥା, ଏଇ ତ ପ୍ରଭେଦ ଆଉ କଣ, ଏଇ ହଉଛି ପ୍ରଭେଦ। ତେଣୁ କିଞ୍ଚିତ ଭଗବତ ଅନୁଭୂତି ଯାହାର ଅଛି ସେମାନେ ଚଟକିରି ବିଶ୍ୱାସ କରିବେ ଭଗବାନଙ୍କ କଥା। କିଞ୍ଚିତ ଭଗବତ ଅନୁଭୂତି, ଅନୁଭୂତି ଏଟା ସହଜ କଥା ନୁହଁ, ତଥାପି ଅନୁଭବ ଅଛି ବୋଲି ଆମର ବିଶ୍ୱାସ ଆସୁଛି, ତାରି ନା ଭକ୍ତି, ତାରି ନା ଭକ୍ତି। ଏଇ ଅନୁଭବ ଓ ବିଶ୍ୱାସ ଇଆରେ ନା ଭକ୍ତି। ଯାହା ହଉ ଆମେ ବହୁତ ବାଟେ ଆଡ଼େ ସାଡ଼େ ପଳେଇ ଆସିଲେ, ଏପଟ ସେପଟ ହେଇକିରି, ଆମର ମୂଳ କଥା ହଉଛି କଣ? ପିଞ୍ଜରା ଭିତରେ ପଡିଛି, ଇଏ ପରମ୍ପରମର ଅଂଶ ହେଇଥିବା ଯୋଗୁଁ ରକ୍ତ ମାଂସ ମୃଦେହଟା କଣ୍ଡକ୍ଟିଭ ହେଇଥିବା ଯୋଗୁଁ ଯେମିତି ଚାର୍ଜଟା ଚଟକିରି ଅନୁଭବ କଲା, ବିଦ୍ୟୁତ ତାର ସ୍ପର୍ଶର ଅନୁଭବ ହେଲା, ଜୀବାତ୍ମାଟା ଈଶ୍ୱରର ଅଂଶ ହେଇଥିବାରୁ ଜପତପ କରୁ କରୁ, କଥା ଶୁଣୁ ଶୁଣୁ, ବେଦାଧ୍ୟୟନ କରୁ କରୁ, ଗୀତା ପଢୁ ପଢୁ, ଭାଗବତ ପଢୁ ପଢୁ, ମନ୍ତ୍ର ଜପ କରୁ କରୁ, ଧ୍ୟାନ କରୁ କରୁ, ଗୋଟେ ସେକେଣ୍ଡ ପାଇଁ ଯଦି ବିଦ୍ୟୁତ ତାରଟା କେତେ ସମୟ ଲାଗିଲା କି ଆପଣଙ୍କ ଦେହରେ? ଦଶ ମିନିଟ ଲାଗିକି ରହିଲା ପରେ ଜଣା ପଡ଼ିଲା? ଗୋବିନ୍ଦ ଚରଣାର ବିନ୍ଦରେ ଏକାଗ୍ର ହେଇଗଲେ ମନ, ଭଗବତ ସ୍ମରଣ ଯଦି ହେଇଗଲା ଟିକେ, ଯୋଉ ସଞ୍ଚାର ହେଇଯାଏ ଗୋଟେ ଚମକ, ସେଥିରେ ସେ ବୋଲେ ଆରେ କିଡ଼ି ଆନନ୍ଦ, କିଡ଼ି ଆନନ୍ଦ, ଆଉ ଟିକେ ମିଳନ୍ତା କି, ଆଉ ଟିକେ ମିଳନ୍ତା କି, ଆଉ ଟିକେ ମିଳନ୍ତା କି, ଏ ଚେଷ୍ଟାରେ ସେ ରହିବ। ଏମିତି ଦୁଇ ତିନି ଥର ଯଦି କେତେବେଳେ ତା ମନ ବର୍ଷ ଦେଢ଼ ବର୍ଷ ହେଲା ଅଭ୍ୟାସ କରୁଛି ତ, ଏକାଗ୍ର ହେଇଗଲା, ସେ ସ୍ୱାଦଟା ଜାଣିଗଲା, ସେଇ ପରୀକ୍ଷାରୁ କଣ ପାଇବି? ଏ ଆନନ୍ଦ ଆଗରେ ଟେଷ୍ଟ ପରୀକ୍ଷାର କି ଆନନ୍ଦ ଯଦି ଗଣନୀୟ ନୁହଁ, ତା ହୃଦୟ ବିଚାର କରିଦେଉଛି, ଧୀରେ ଧୀରେ ସାତ୍ତ୍ୱିକ ସ୍ତରକୁ ପଳେଇବ, ରାଜସ ତାମସ ସ୍ତରରୁ ସାତ୍ତ୍ୱିକ ସ୍ତରକୁ ପଳେଇବ, ସାତ୍ୱିକ ସ୍ତରରୁ ଧୀରେ ଧୀରେ ନିର୍ଗୁଣ ଅବସ୍ଥାକୁ ପଳେଇ ଆସିବ। ନିର୍ଗୁଣ ଅବସ୍ଥାକୁ ଯେତେବେଳେ ପଳେଇ ଆସିବ, ସେତେବେଳେ ଭକ୍ତିଟା କଣ ହେଲା? ଇତି ପୁଂସାର ପିତୋ ଭୀଷ୍ଣ, ତାପରେ ସକଳ କର୍ମ ଗୁଡାକ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବ, ସକଳ କର୍ମ ତାର ଅଧ୍ୟୟନ, ତାର ସ୍ମରଣ, ଜପ ତପ, ଯାହା କିଛି କର୍ମ ସବୁ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବ। ଏଗୁଡାକର ବିନିମୟରେ ସେ ଚାହିଁବ, ଯୋଉ ସୁଖଟା ସେଦିନ ମିଳିନଥିଲା ଆଉ ଟିକେ ମିଳନ୍ତା କି, ଯୋଉ ଆନନ୍ଦଟା ସେଦିନ ମିଳିନଥିଲା ଆଉ ଟିକେ ମିଳନ୍ତା କି, ପ୍ରଭୁ ଆଉ ଟିକେ ଦଉନ, ପ୍ରଭୁ ଆଉ ଟିକେ ଦଉନ, ଆସିଗଲା ବ୍ୟାକୁଳତା। ଆଉ କଣ ଏଇ ବ୍ୟାକୁଳତା ହିଁ ତାଣ ଭକ୍ତି ମଜବୁତ ଭକ୍ତି? ଆଉ କଣ ଏଇ ତ ସାଧାରଣ କଥା। ଆଉ ଅତଏବ ଯାହା ହଉ, ଏଇ ମୁକ୍ତିଟା ଭକ୍ତି ସାଥିରେ ରହୁଛି, ତେଣୁ ମୁକ୍ତି ଶବ୍ଦଟା ଯେ କେବଳ ଭକ୍ତିବାଦୀ ଜ୍ଞାନବାଦୀମାନଙ୍କର, ଅଦ୍ୱୈତବାଦୀମାନଙ୍କର,
ଅଚ୍ଛେଦ ନୁହେଁ, ସେଟା ଏଥିରେ ମଧ୍ୟ ଅଛି। କିନ୍ତୁ ଦ୍ୱୈତବାଦୀ ଭକ୍ତି ଉପାସକ ଗଣ ମୁକ୍ତି ଉପରେ ଗୁରୁତ୍ୱ ଦିଅନ୍ତିନି। କାହିଁକି ଗୁରୁତ୍ୱ ଦିଅନ୍ତିନି? ଏଇଟା ଏମିତି ଗୋଟେ ପ୍ରଲୋଭନୀୟ ଜିନିଷ ଯେ ମୁକ୍ତିଟା ସେଠି ରହିଯିବ, ଆଗକୁ ଯାଇପାରିବନି, ସେଠି ରହିଯାଇପାରେ। ଯୋଉ କାମରେ ବାହାରୁଥିଲା ସେଇ କାମରେ ଯାଉ ଯାଉ ଗୋଟେ ଅତିଲୋଭନୀୟ ପଦାର୍ଥ ଯଦି ମିଳିଗଲା ତା ଲୋଭରେ ସେଠି ରହିଗଲା। ଆଉ ତେଣୁ ସାଧକ ମାନେ କଣ କରନ୍ତି, ମୁକ୍ତିଠି ରହିଯାନ୍ତି ଆଉ ଆଗକୁ ଯାଇପାରନ୍ତିନି। ଆଉ ଚାରି ପାହୁଣ୍ଡ ଯଦି ଆଗକୁ ଯାଇଥାନ୍ତେ ତାହେଲେ ଭକ୍ତିର ସନ୍ଧାନ ପାଇଥାନ୍ତେ। ଆଚ୍ଛା, ଯଦି ଭକ୍ତି ମିଳିବ, ମୁକ୍ତି ସହ ଭକ୍ତି ମିଳିବ, ମୁକ୍ତି ସହ ଭକ୍ତି ମିଳିବ ନାଇଁ କି? ଆମେ ସୁନା ଅଳଙ୍କାର କିଣିବାକୁ ଯାଉଛେ, ତା ସାଥିରେ ଡିବାଟେ ଆମକୁ ମିଳୁଛି, ତାର ଅଲଗା ମୂଲ୍ୟାୟନ ନାହିଁ, ତା ଭିତରେ ଭର୍ତ୍ତିକିରି ସେ ଦଉଛି, ବିନା ଡିବାରେ ଅଳଙ୍କାର ଦଉନି। ସେଭଳିଆ ଭକ୍ତି ଯଦି ମିଳିବ ତା ସହିତ ମୁକ୍ତି ମିଶିକିରି ଅଛି। ଆଚ୍ଛା, ଅଦ୍ୱୈତବାଦୀ ବା ଜ୍ଞାନବାଦୀ ମାନେ ଏମାନେ କଣ କରନ୍ତି ନା, ଏମାନେ କେବଳ ମୁକ୍ତିଟି ଉପରେ ଗୁରୁତ୍ୱ ଦିଅନ୍ତି, ତାଙ୍କ ପାଠ ସେୟା ବତଉଛି, ତାଙ୍କ ପାଠ ସେୟା ବତଉଛି ଯେ ମୁକ୍ତି ପର୍ଯ୍ୟନ୍ତ ଯାଅ, ମୁକ୍ତି ମୁକ୍ତି ମୁକ୍ତି। ଏ ଯୋଉ ମହାନ ମୁକ୍ତି ଦ୍ୱୈତବାଦରେ ଅଛି, ଅଦ୍ୱୈତବାଦରେ ଅଛି, ସାଧାରଣ ସମାଜରେ ସବୁଠୁ ବଡ ଜିନିଷ ମୁକ୍ତିଦାନ ଆଉ କଣ? ଆହେ ପ୍ରଭୁ ମୁକ୍ତ କାର୍ଯ୍ୟ, ହେ ପ୍ରଭୁ ମୁକ୍ତ କାର୍ଯ୍ୟ, ହେ ପ୍ରଭୁ। ସାଧାରଣ ସମାଜ ଭକ୍ତିର ଏତେ ଗୁରୁତ୍ୱ ଜାଣୁଛନ୍ତି କି? ଆମେ ତ ଏତିକି ଘାଣ୍ଟ ଚକଟ କରିକି 30 ବର୍ଷ ଘାଣ୍ଟିଲେଣି ଭକ୍ତି କି, ତଥାପି ଆମର ପୁରା ଧାରଣା ଆସୁନି, ଜନ୍ମ ଜନ୍ମାନ୍ତର ଲାଗିଯିବ ମୁକ୍ତିକୁ ଅତିକ୍ରମ କରିବା ପାଇଁ। ମୃତ୍ୟୁର ମୁକ୍ତିର ପ୍ରଲୋଭନ ଆପଣମାନଙ୍କ ଭିତରୁ କିଏ ଏଡ଼େଇ ଦବ? ମୁକ୍ତି ମିଳିଗଲା ଆପଣଙ୍କୁ, କିଏ ନାହିଁ କରିଦବ? ନାଇଁ ନାଇଁ, ଛାଡ଼, ଏଇଟା ଆମର ଦରକାର ନାହିଁ। କେତେ ଜଣ ଜାଣୁଛନ୍ତି ମୁକ୍ତି ଦଦାତି କର ହେଇଛି, ତେଣୁ ମନ ଭକ୍ତି ଯୋଗ ଭଗବାନ ଅନାୟାସରେ ମୁକ୍ତି ଦେଇ ଦିଅନ୍ତି, କିନ୍ତୁ ଭକ୍ତି ସହଜରେ ଦିଅନ୍ତିନି। ଏ ଯୋଉ ମହାନ ମୁକ୍ତି, ମୁକ୍ତି ଏକ ଅସାଧାରଣ ପଦାର୍ଥ ନା, ମୁକ୍ତି କଣ ସାମାନ୍ୟ ପଦାର୍ଥ? ଏଇ ମୁକ୍ତିଟା କଣ, କାହାକୁ ମୁକ୍ତି କୁହାଯାଏ? ଏ ପଞ୍ଜୁରୀଟାକୁ ଯଦି କୌଣସି ମତେ ଭାଙ୍ଗି ଦିଆଗଲା ତା ନାଁ ହଉଛି ମୁକ୍ତି। ପଞ୍ଜୁରୀଟା ଥିଲା ଏକ ବନ୍ଧା ବଦ୍ଧ ଜୀବ, ପଞ୍ଜୁରୀଟା ଭାଙ୍ଗିଗଲେ ମୁକ୍ତ ଜୀବ, ଏ ସୁଖ ଶରୀରଟା ବୁଝିପାରିଲେ ନା, ଏ ସୁଖ ଶରୀରଟା। ଯାହା ହଉ, ଏଠି ଦୁର୍ଯ୍ୟୋଧନ କଣ କହୁଛନ୍ତି, ସୁଖ ଶରୀର ଆଉ ସ୍ଥୂଳ ଶରୀର, ସୁଖ ଶରୀର ଆଉ ସ୍ଥୂଳ ଶରୀର, ଏଠି କହୁଛନ୍ତି ଅପର୍ଯ୍ୟାପ୍ତମ ତଦସ୍ମାକମ ବଳମ ଭୀଷ୍ମାଭିରକ୍ଷିତମ। ନିଜ ତରଫର ଜିନିଷଟିକି ସ୍ଥୂଳ ଶରୀର ରୂପେ ଆମେ ଆଲୋଚନା କରିଛେ, ସ୍ଥୂଳ ଶରୀର ଆଲୋଚନା କରିଛେ, ତ ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଗୁରୁଦେବ ଭୀଷ୍ମାଭିରକ୍ଷିତମ, ଭୀଷ୍ମଙ୍କ ଦ୍ୱାରା ରକ୍ଷା କରାଯାଉଥିବା ବଳ, ବଳ କଣ ହ ଦୁର୍ଯ୍ୟୋଧନ? ତା ବଳ ବୋଲେ ସୈନ୍ୟ ବାହିନୀ ମ, ଯୋଉଟା ମୁଁ ଆଗେ ଅନିକ ବୋଲି କହିଛି, ନାୟକା ମମ ସନ୍ୟାସ ବୋଲି କହିଛି, ସୈନ୍ୟ ବୋଲି କହିଛି, ଅନିକିନି ବୋଲି କହିଛି, ଆଉ କଣ କଣ ମଧ୍ୟ କହିଛନ୍ତି ନାଇଁ କି? ସେଟା କହିଛି ବଳ ବୋଲି କହୁଛି, ସେଟାକୁ ହିଁ ବଳ, ସୈନ୍ୟ ବଳ କହନ୍ତିନି ଠିକ? ଅନିକିନି କହିଲେ ଯାହା, ସୈନ୍ୟ ବାହିନୀ କହିଲେ ସେୟା, ଏଠି ବଳ ଶବ୍ଦର ଅର୍ଥ ମଧ୍ୟ ସେୟା, ଠିକ ଅଛି। ତଥାପି ଶବ୍ଦର ନିଜସ୍ୱ ଅର୍ଥ କଣ? ବଳ ବୋଇଲେ ଯାହା, ସୈନ୍ୟ ବାହିନୀ ବୋଲି ତା, ଜଣେ ଲୋକକୁ ଦେଖିଲେ ଆମେ କହୁଛେ କଣ ହେଇ, ତମେ ଏଠି ଦୁର୍ବଳ ଦୃଶ୍ୟ, ଆମେ ତାକୁ ଯଦି ପଚାରି ହଇ କଣ ତମ ସୈନ୍ୟ ବାହିନୀ କମିଯାଇଛି, ଠିକ ହବ ତ? ତେଣୁ ବଳର କିଛି ନିଜସ୍ୱ ଅର୍ଥ ଅଛି, ବଳ ଶବ୍ଦ ଏଠି ବ୍ୟବହାର ହେଇଛି, କିନ୍ତୁ ବଳ ଏ ଶବ୍ଦର କିଛି ନିଜସ୍ୱ ଅର୍ଥ ଅଛି। ବଳ କାହାକୁ କହିଲେ, ଆମେ ଆଲୋଚନା କରିଛେ ଶାରୀରିକ ଶକ୍ତିକୁ, ରକ୍ତ ମାଂସ ଅସ୍ଥି ପେଶୀ ୟାକୁ ଆଶ୍ରୟ କରି ଯୋଉ ଶକ୍ତିଟା ଥାଏ ତାକୁ ବଳ କୁହାଯାଏ।
ଇନ୍ଦ୍ରିୟକୁ ଆଶ୍ରୟ କରି ଯୋଉ ଶକ୍ତିଟା ଥାଏ ତାକୁ କଣ କୁହାଯାଏ? ଓଜ। ତାକୁ କୁହାଯାଏ ଓଜ। ଇନ୍ଦ୍ରିୟକୁ ଆସିକିରି ମଧ୍ୟ ଶକ୍ତି ଥାଏ କି? ହଁ ଥାଏ। ଦୃଷ୍ଟି ଶକ୍ତି ବଢୁଛି କମୁଛି ନାଇଁ କି? 40 ବର୍ଷ 42 ବର୍ଷ ହେଇଗଲେ ଟିକେ କମିଗଲା, 60-70 ବର୍ଷ ହେଲେ ଆଉ ଟିକେ କମିଗଲା, 90-92 ହେଲା ବେଳକୁ କିଛି ନାହିଁ ନାଇଁ କି? ଶ୍ରବଣ ଶକ୍ତି ମଧ୍ୟ ସେୟା, ଘ୍ରାଣ ଶକ୍ତି ମଧ୍ୟ ସେୟା ନାଇଁ କି? ଅନ୍ୟାନ୍ୟ ଶକ୍ତି ମଧ୍ୟ ସବୁ ସେୟା। ତ ଏଇ ଯୋଉ ଇନ୍ଦ୍ରିୟ ମାନଙ୍କର ଶକ୍ତି ତାକୁ କୁହାଯାଏ ଓଜ। ରକ୍ତ ମାଂସ ଦେହର ଯୋଉ ଶକ୍ତି ତାକୁ କୁହାଯାଏ ବଳ। ମନ ବୁଦ୍ଧି ଅହଙ୍କାର ଯୋଉ ଶକ୍ତି, ବୌଦ୍ଧିକ ଶକ୍ତି, ମାନସିକ ଶକ୍ତି, ଆହଙ୍କାରିକ ଶକ୍ତି, ଆହଙ୍କାରୀ ଗୋଟେ ଶକ୍ତି ନାହିଁ ଆଜ୍ଞା, ସେଇଟା ହିଁ ଦର୍ପ। ଦମ୍ଭ ବା ଦର୍ପ ହଉଛି ଆହଙ୍କାରିକ ଶକ୍ତି। ଦମ୍ଭ ଦର୍ପ ଆମେ ଯୋଉଟା କହୁଛେ ଏଟା ଅହଙ୍କାରର ଶକ୍ତି, ମନର ଶକ୍ତି ନୁହେଁ। ବୁଦ୍ଧିର ଶକ୍ତି ବୁଦ୍ଧିମତା, ମନର ଶକ୍ତି ସୁଖ କଳ୍ପନା, ଆଉ ସୁଖ ବସ୍ତୁକୁ ଧରିପାରିବା, ବୁଝିଲେ ନା? ସାର ପାଠ ପଢ଼ଉଛନ୍ତି, ସେ ପଢ଼େଇଦେଲେ, 25ଟା ପିଲା ବସି ପଢ଼ୁଥିଲେ, ସମସ୍ତେ କଣ ସମାନ ବସୁଛନ୍ତି କି? ତାକୁ ଗ୍ରାହିକା ଶକ୍ତି ମଧ୍ୟ କହନ୍ତି। ରସ ରତ୍ନ ଚିହ୍ନା ଗ୍ରାହିକା ଶକ୍ତି, ଏତେ ଲକ୍ଷଣ ଯୁକ୍ତ ଯେଉଁ ବ୍ୟକ୍ତି। ଯାହା ହଉ, ତ ଏ ମାନସିକ ଶକ୍ତି, ବୌଦ୍ଧିକ ଶକ୍ତି ଓ ଅହଙ୍କାରିକ ଶକ୍ତି, ଆହଙ୍କାରିକ ଶକ୍ତି, ଏ ତିନିଟାକ ଶକ୍ତିର ନାଁ ହଉଛି ସହ। ପାଞ୍ଚଟାକ ଇନ୍ଦ୍ରିୟର ଶକ୍ତି, 10ଟାକ ଇନ୍ଦ୍ରିୟର ଶକ୍ତି, କର୍ମେନ୍ଦ୍ରିୟ ଗୁଡାକର ସେତେ ଶକ୍ତିଟା ଆମକୁ ଜଣାପଡ଼େନି, ଜ୍ଞାନେନ୍ଦ୍ରିୟ ଗୁଡାକର ଜାଣିପାରୁଛେ, ଦର୍ଶନ ଶକ୍ତି, ଶ୍ରବଣ ଶକ୍ତି, ଏଗୁଡାକ ସବୁ। ଇଏ ହଉଛି ଆଜ୍ଞା, ଏଇ ଶକ୍ତି ଗୁଡାକ ଆମମାନଙ୍କର କମ୍ ବେଶୀ ଅଛି ଜାଣନ୍ତି? ଆମେ ଧରିପାରୁନେ ସହଜରେ। ଜଣେ ଜଣେ ଲୋକ ପାଟିରେ ପକେଇଦେଲେ କହିବେ ଏଟାରେ ହେଙ୍ଗୁ ଟିକେ ଅଧିକା ହେଇଯାଇଛି, ଅନ୍ୟମାନେ ଚାହିଁବେ ତା ମୁହଁ, ସେ ଧରିପାରିବେ ବି। ଏ ଜିନିଷଟା ଟିକେ ଲାଗିଯାଇଛି ଯକ୍ଷ ହ, ଜଣେ ଜଣେ ଧରିବେ, ସେ ଖାଦ୍ୟ ସମସ୍ତେ ଖାଉଛନ୍ତି କିନ୍ତୁ ଧରିପାରିବେନି। ଯାହାର ଯୋଉ ଶକ୍ତିଟା ତେଜିଆନ ସେଟାକୁ ଧରିପାରେ। ଘ୍ରାଣ ଶକ୍ତି ସେମିତି, କଣ ଏଠି ବନ୍ଦ ହଉଛି, କଣ ଏଠି ବନ୍ଧ ଗୋଟେ କଣ ହଉଛି, କି ଗନ୍ଧ କାହିଁକି ସେଟା ଜଣାପଡ଼ୁନି, ନା କଣ ଗୋଟେ ହଉଛି ନା? ଆଉ କିଛି ସମୟ ପରେ ଜୋରେ କିରି ପବନ ଅଚଳ ସେ ଆଉ ଟିକେ ବଢ଼ିଗଲା, ସେଇ ଦିଗରୁ ସମସ୍ତେ କହିଲେ ହଁ ରେ କଣ ଗୋଟେ ଗନ୍ଧ ହଉଛି। ଆମେ ଜାଣିପାରୁନଥିଲୁ, ତୁ କେମିତି ଜାଣିପକେଇଲୁ? ତାର ଘ୍ରାଣ ଶକ୍ତିଟା ଟିକେ ଅଧିକା, ଏମିତିକା ଶକ୍ତି ଅଛି ଇନ୍ଦ୍ରିୟ ମାନଙ୍କର, ତା ନାଁ ହଉଛି ଉଚ୍ଚ। ଦୈହିକ ଶକ୍ତିକି କୁହାଯାଏ ବଳ। ଦୈହିକ କହିଲେ ସ୍ଥୂଳ ଶରୀର, ସ୍ଥୂଳ ଶରୀର କୌରବ ବାହିନୀ ବଳ, ତେଣୁ ବଳଟାକୁ ପ୍ରୟୋଗ କଲେ, ବଳ ଶବ୍ଦଟାକୁ ଠିକ ପ୍ରୟୋଗ କଲେ। ଏ ବଳ ଶବ୍ଦକୁ ଧରି ଆମେ ଆଧ୍ୟାତ୍ମିକ ଅର୍ଥ ନିର୍ଣ୍ଣୟ କରିପାରିବା। ପ୍ରଥମ ଶ୍ଳୋକରେ ଯୋଉ ସୂଚନା ଆମେ ଦେଇଥିଲେ, ଗନ୍ଧ ମାମକାହା ପାଣ୍ଡବାହା, ଧର୍ମକ୍ଷେତ୍ର କର୍ମକ୍ଷେତ୍ର ନାଇଁ କି? ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ ତାର ଗନ୍ଧ ସବୁ ସବୁଠି ରହିବ ନା? ଆଧ୍ୟାତ୍ମିକଟା ଲୁଚିକ୍ଷେତ୍ର ରହିବ ଭିତରେ, ତା ଭିତରେ ଖୋଳି ବାହାର କରିବା କଷ୍ଟ ନା? ଆଉ ଆମେ କଣ ପାରିବା କି? ସେଗୁଡା ତ ଅନୁଭବର ଜିନିଷ, ସେଗୁଡାକ ସବୁ ବକ୍ତବ୍ୟର ପ୍ରମାଣର ଜିନିଷ ନୁହଁ ସହଜରେ। ଯାହା ହଉ, ଅପର ଯାବତମ ତଦସ୍ମାକମ ବଳମ ଭୀଷ୍ମାଭିରକ୍ଷିତମ, ଭୀଷ୍ମଙ୍କ ଦ୍ଵାରା ପରିରକ୍ଷିତ ଆମର ଯୋଉ କୌରବ ବାହିନୀ, ତ ୟାର ବଳ, କାର ବଳ, ସ୍ଥୂଳ ଶରୀରର ବଳ, ଏ ବଳ ନ ପର୍ଯ୍ୟାପ୍ତ, ଯଥେଷ୍ଟ ନୁହଁ, ସେଟା ଯଥେଷ୍ଟ ନୁହଁ। ତ କାହା ତୁଳନାରେ, କିଛି ଗୋଟେ ତ ତୁଳନା ହେଲେ ତାଙ୍କୁ କମିକି ବେଶୀ ଆମେ ନିର୍ଣ୍ଣୟ କରିବା, କାହା ତୁଳନାରେ ନା ପର୍ଯ୍ୟାପ୍ତ ବଳମ ଭୀମାଭିରକ୍ଷିତ, ଭୀମଙ୍କ ଦ୍ଵାରା ଅଭିରକ୍ଷିତ ତୁ
ଚିଦମ୍ ଏବ ଏ ସାଙ୍ଗବଳ ସେଠି ଯେମିତି କହିଥିଲେ ଅତ୍ର ଏଠି କହିଲେ ଫେରେ ଇଦମ୍ ଇଦମ୍ ଏତେଷାମ୍ ପାଣ୍ଡବ ମାନଙ୍କର ଏତେଷାମ୍ ପାଣ୍ଡବ ମାନଙ୍କର ଏହି ବଳ ତୁ ଏଟା ନିଶ୍ଚିତ କଥା ଯେ ତୁ ନିଶ୍ଚୟ ଅବ୍ୟୟଟା ଏଟା ସୁନିଶ୍ଚିତ କଥା ଯେ ଗୁରୁଦେବ ଭୀମଙ୍କ ଦ୍ଵାରା ପରିରକ୍ଷିତ ଏମାନଙ୍କର ପାଣ୍ଡବ ବାହିନୀର ଯୋଉ ବଳ ଇଏ ବଳ ପର୍ଯ୍ୟାପ୍ତ ପରିପୂର୍ଣ୍ଣ ପର୍ଯ୍ୟାପ୍ତ ଯଥେଷ୍ଟ କିହ ଦୁର୍ଯ୍ୟୋଧନ ଏମିତି କଥାରେ କଣ କହୁଛ ତମ ସୈନ୍ୟ ସଂଖ୍ୟା କେତିକି ତମେ ଯୋଉ ଗୋଟେ ହିସାବ କରିଥିଲ ଯୁଦ୍ଧ ପୂର୍ବରୁ ଯୋଉ ତମର ପ୍ରସ୍ତୁତି ହେଇଥିଲା ସେ ପ୍ରସ୍ତୁତି କାଳରେ ତ ତମେ ସବୁ ନିର୍ଣ୍ଣୟ କରିଥିଲ ତମର ଏଇ ପରିମାଣ କେତେ କି 11 ଅକ୍ଷ ହୁଣି ଆଉ ପାଣ୍ଡବ ମାନଙ୍କର 8 ଅକ୍ଷ ହୁଣି ଆଉ କଣ କହୁଛ ତାଙ୍କର ଯଥେଷ୍ଟ ତମର ଯଥେଷ୍ଟ ନୁହେଁ ବୋଲି ପର୍ଯ୍ୟାପ୍ତ ଯଥେଷ୍ଟ ଅପର୍ଯ୍ୟାପ୍ତ ଅଯଥେଷ୍ଟ ଏହା ତ ଆଉ କଣ ସାଧାରଣ ଅର୍ଥ ଅପର୍ଯ୍ୟାପ୍ତ ଅଯଥେଷ୍ଟ ଆମ ଓଡ଼ିଶାରେ ଗୋଟେ ଓଲଟା କଥା ଚଳୁଛି ଜାଣନ୍ତି ଅପର୍ଯ୍ୟାପ୍ତ ଜମା ହେଇଛି ସେଟା କେବଳ କଥା ଭଙ୍ଗିରେ କେମିତି ପଶି ଯାଇଛି ଭାଷା ଭିତରେ ଆମର ନହେଲେ ଅପର୍ଯ୍ୟାପ୍ତ ଶବ୍ଦର ଅର୍ଥ କେବେ ହେଲେ ନୁହଁ ବହୁତ ଗୁଡ଼େ ବେଶୀ ଏଇଟା ଆମର ବ୍ୟବହାରିକ କଥା ଅପର୍ଯ୍ୟାପ୍ତ ଏଇଟା ଆମର ବ୍ୟବହାର ମାତ୍ର ଅପର୍ଯ୍ୟାପ୍ତମ ତଦସ୍ମାକମ ବଳଂ ଭୀଷ୍ମାଭିରକ୍ଷିତମ ପର୍ଯ୍ୟାପ୍ତମ ବଳଂ ଭୀମାଭିରକ୍ଷିତମ ଭୀମଙ୍କ ଦ୍ଵାରା ପରିରକ୍ଷିତ ପାଣ୍ଡବ ବାହିନୀ ଭୀମଙ୍କ ଦ୍ଵାରା ପରିରକ୍ଷିତ ପାଣ୍ଡବ ବାହିନୀ ଇଏ ପର୍ଯ୍ୟାପ୍ତ ଯଥେଷ୍ଟ ଆଉ ଆମର ବିଶ୍ୱଙ୍କ ଦ୍ଵାରା ପରିରକ୍ଷିତ କୌରବ ବାହିନୀ ଅପର୍ଯ୍ୟାପ୍ତ ଯୁଦ୍ଧ କରିବାକୁ ଯଥେଷ୍ଟ ନୁହନ୍ତି କୋଉ ଦୃଷ୍ଟିରୁ କଥା କହୁଛନ୍ତି କଥାଟା ତ ଓଲଟା ସେପଟେ ତ ଅଛନ୍ତି 11 ଅକ୍ଷ ହୁଣି ଏପଟେ ତ ଅଛନ୍ତି 8 ଅକ୍ଷ ହୁଣି 2/3 ବି ହଉନାହାନ୍ତି 2/3 ପାଖାପାଖି ହେବେ 1.5ରୁ ଟିକେ ବେଶୀ ହେବେ ଆମେ ଆଲୋଚନା କରୁଥିଲେ ସେଦିନ ତ ମତ ଭିନ୍ନ ଭିନ୍ନ ଦୃଶ୍ୟ ଚାରି ମୁଖ୍ୟ ଟୀକା ଆମେ ଆଲୋଚନା କରିଥିଲେ ବାଲଗଙ୍ଗାଧର ତିଳକ ଏଗୁଡାକ ବିଷୟରେ ବେଶୀ ଗୁରୁତ୍ୱ ଦେଇନାହାନ୍ତି ସେ କର୍ମ ଉପରେ ଗୁରୁତ୍ୱ ଦେଇ ପଳେଇଛନ୍ତି ଏଗୁଡାକ ଏତେ ସୁଖ ବ୍ୟାଖ୍ୟା କରିନାହାନ୍ତି ତେଣୁ କର୍ମ ଉପରେ ଜୋର ଦେଇଛନ୍ତି କିନ୍ତୁ ଶ୍ରୀରଞ୍ଜନ ସ୍ୱାମୀ ପାଦଙ୍କର ଭକ୍ତିମୂଳକ ବ୍ୟାଖ୍ୟା ଆଦି ଶଙ୍କରାଚାର୍ଯ୍ୟ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଜ୍ଞାନମୂଳକ ଗୀତାର ବ୍ୟାଖ୍ୟା ଆଉ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଙ୍କର ଭକ୍ତିମୂଳକ ବ୍ୟାଖ୍ୟା ବଳଦେବ ବିଦ୍ୟାଭୂଷଣଙ୍କର ପ୍ରେମମୂଳକ ବ୍ୟାଖ୍ୟା ଏ ଯୋଉ ମୂଳ ମୂଳ ଟୀକାକାର ମାନେ ଯାହାଙ୍କର ଟୀକାକୁ ଧରି ଶହ ଶହ ଗୀତାକାର ଗୀତା ଭାଷ୍ୟ ଆଉ ବ୍ୟାଖ୍ୟା ବିବୃତ୍ତି ଦିଅନ୍ତି ସେମାନଙ୍କର ସବୁ ମତ ଟିକେ ଅଲଗା ଅଲଗା ଅଛି କିଏ କଣ କହିଛନ୍ତି କିଏ କଣ କହିଛନ୍ତି ପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତ ଉପରେ ଆସନ୍ତାକାଲି ଆଲୋଚନା କରିବା।